পরম প্রভু শ্রী অরবিন্দ দিব্য জননী শ্রীমা উপস্থিত সমস্ত দিব্য আত্মাকে প্রণাম। এপিসোড নম্বর 282 দ্য সিক্রেট নলেজ পেজ 67। আমি আজ আলোচনা করিবা পার্থিব কাল সার্থকতার স্পর্শ লাভ করিব, টচিং দ্য মোমেন্ট উইথ ইটারনিটি। গোটিয়ে লাইন আমি পড়িবাকু চেষ্টা করিবা। কহিদবা তো বহুত সহজ, বিশ্বাস মধ্য অন্য মানক পাখে না, কিন্তু আপন মানক পাখে অছি। সেই বিশ্বাস কু নেই করে আপনা চালি চলতি, নিশ্চিত ভাবে দিন না দিন হব। ওয়ান ডে হি শাল কম ইন টু মাই আওয়ার ট্রাই। অন্তত অন্য মানে কেউ বুঝন্তু না বুঝন্তু বা কেউ কিছু গ্লিমস পাঁতু, কিন্তু আপন মানে অন্তত কনফিডেন্ট আর ওভর কনফিডেন্ট সেই আনসেকেবল ফেথ নেই করে যাচ্ছেন যে নিশ্চিত হব। সন্দেহ সামান্য মধ্যে সন্দেহ করিবার নাই যে এটা ঘটিব না, এমিতিকা সন্দেহ নাই, নিশ্চিত ভাবে হব। হবা ব্যতীত অল্টারনেটিভ রয়েছে না। কাহিকি না মো সহিত ভগবান এই কাম করিবাকু আসিছন্তি, সে তাঙ্কর কাম চালিছে, তাঙ্কর শক্তি, তাঙ্কর চেতনা, তাঙ্কর জ্যোতি এটি কাম করুছি, অতিমান শক্তি এটি কাম করুছি। তেণু যেতবেলে এসব জিনিস অছি, ইট ইজ বাউন্ড টু হ্যাপন, নিশ্চিত ভাবে হব, সন্দেহ করিবার নাই। সেই যে বিশ্বাস অছি নিশ্চিত ভাবে হব, কারণ গোটে সময় আসিকি পৌঁছিছিল, এতে কষ্ট পাওলে পাণ্ডব মানে সে তাহব না কষ্ট, কারণ ইয়ে হচ্ছে প্রিডেস্টিন, নিহতি নির্ধারিত কাহিনী। এতে কষ্ট পাওলে যাওলে তাঁর সব এতে নির্যাতনা দিয়া হোলা, সব ছড়াই নিয়ে যাওলা, তাঁর সাংরে খেলা হোল, খেলা বিভিন্ন প্রকার তাঁর সব সে ভোগিচ্ছে, কেবল কিন্তু ভাঙ্গি পড়ি না। কারণ তাঁর ভিতরে গোটিয়ে জিনিস লা আমার সহ কৃষ্ণ অনেক, আর কৃষ্ণকে সে চিহ্নি জাঁনি যে কৃষ্ণ কি, সে শ্রীকৃষ্ণ কি, সে কোণ কই আসছেন, সে কী পাণ্ডব পাখে অনেক সে সব জাঁনি তেমনি জাঁনি নিশ্চিত ভাবে ইট ইজ ইট মস্ট হ্যাপন, ইট ইজ গোয়িং টু হ্যাপন, ইট ইজ অলমোস্ট সেট টু হ্যাপন, নিশ্চিত ভাবে হব। ঠিক সেইভাবে আমি যে মিশন যে ভিজন নেই কাম করছেন, নিশ্চিত ভাবে আপনার কাম করছেন বলে কেন মিশন ভিজন মানে, মিশন ভিজন মানে কোণ হচ্ছে এই সরিগাল চাকরি সরিগাল, আপন মানুষ সময় মনে পকাউবে, হয়তো আপনার মানে এবে বেশি যাই পারে কম কম যাবে, কিন্তু যেতবে নূয় নূয় যেত ইয়ে যে পাঠচক্র গতি মুভমেন্ট সহ আপনার মানে যেতবে পরিচিত থাকবে সেটি মিশিবে, সেতবে চিন্তা কলে যেতবে সমস্তে সেতবে গাড়ি নথিলা, রাস্তা তৈরি হয়ে নথিলা, পাগ বি ঠিক ভাবে সেমানে ইয়ে করুনথিলা, সপোর্ট করুনথিলা, কোটি মানে বন্ধ পড়ুলা, কোটি নই পড়ুলা, কোটি কেনাল পড়ুলা, কোটি বর্ষা হোলা, কোটি রহবাক ঘর নাই, চা কপে খাইবাকু মধ্যে নাই, তার ভিতরে আপনার কেতে সংঘর্ষ করিকি আগুক যাইছেন, যেটা কি বর্তমানে কিছু পরিমাণে এলিমিনেট হলেন। প্রথম প্রথমে আপনার ভাবতু গোটা জায়গায় যাই পৌঁছবে, গোটা কেউ ফংশন কু যাই, সপোজ গোটা ফংশন কু যাই, না সেটি বক্তা থাকবে, না সেটি শ্রোতা থাকবে, না সেটি কিছু থাকবে, না কিছু বন্ধা হয়ে না রাস্তা থাকবে যাওয়া পাই, রাতি রাতে দরকার হলে আপনার চালি চালি যাই, নয় সাইকেল চলাই করে আপনার 20 কিলোমিটার 30 কিলোমিটার কিন্তু আপনার নিয়ে করে যাই সব অপেক্ষা করছে। বর্তমানে আর সেমিতি অবস্থা নাই, যুয়াড়ু দেখলা বেড়ে দুই হাতে গোটে গোটে জায়গা পাওছেন, সব চালি যাচ্ছেন, কারণ সে কনফিডেন্স অছে যে এটি ওলাই পড়লে মতো কি না কি গোটা মিলে যাব, স্কুল মিলে যাব, কোণী রিলিজ হলে মিলে যাব, নয় পাটরে কাহার জন মা ডিভোটি কি থাকবে তো মিলে যাব, পাচিকরওয়ালা থাকবে, তেমন আপনার চালিছেন, সে ভয় আপনার পাখে না। ঠিক সেইভাবে সে সময় চালিগাল পরে মধ্যে আপনার সে বিশ্বাস অছি, ঠিক সেইভাবে এই বিশ্বাস আমি জাঁচু যে ভগবান অনেক মানে ইয়ে জিনিস কিছু হওয়াকে যাচ্ছে, যে পাঁচটি লাইন আমি কন্টিনিউসলি আলোচনা করে সারু, অন্তত 4-5টা এপিসোডে আমি পড়ি সারু, তাকে আপনার মানে তাকে বসিকি দেখুছেন, পাঁচটা এপিসোড আমি সে 5টা লাইন কি অলমোস্ট আমি 5টা এপিসোড করে সারে, সেটা তাকে আউথে পড়ি দেছি। দেন ইন এ ফিগর অফ ডিভিনিটি দ মাস্টার শাল রিকাস্ট অস, দিব্যতার গোড়ে আমাকে আউথে কোণ করবে গড়ি তোলবে। সেকেন্ড জিনিস হচ্ছে একটা ইম্পোজ আমার উপরে নদী দেবে, দ প্লান অফ গড হ্যাড অন দ মোর্টাল স্মুড, মোর্টাল স্মুড যেমিতি মনে কোণ হচ্ছে দেবতা গোটে মূর্তি গোটে সাঞ্চরে তৈরি করি গোটে মূর্তি তৈরি করে সারা পরে চক্ষু দান করে সারা পরে সে কোণ করছে না পূজা করা যাচ্ছেন, ঠিক সেইভাবে আমার ভিতরে প্লান অফ গড হেড এই যে মোর্টাল মুড উপরে প্লান অফ গড হেড ইম্পোজ করা যাচ্ছে, তো হওয়া পড়ব, তো কুয়ারে যাই পারবনি, তো হওয়া হি আসুছু। বর্তমানে আমি সেটা খামখিয়া লিঙ্কে পড়াই যাচ্ছ, হ দেখিবা চালিবা গোটে সময় আসিকি পৌঁছিব,
ଯେତେବେଳେ ମନେ କରନ୍ତୁ ବାପଟି ଗୋଟେ ଦୋକାନଟେ ଥିବ, ବାପ ବସିଥିବ, ପୁଅ ବସିଥିବ, ପୁଅ ତାର କେୟାରଲେସଲି ଛାଡ଼ିକିରି ପଳେଇବ, କାହିଁକି ନା ବାପା ଅଛନ୍ତି, ତାଲା ପକେଇକି ଯିବେ ଆଉ। କିନ୍ତୁ କାନ୍ଧରେ ପଡ଼ିଲେ ବୋଧେ ଶିବ, ଯେଉଁଦିନ ବାପା ଆସିବା ବନ୍ଦ କରିଦେବ ସେ ଏକୁଟିଆ ଥିବ ସେଇଠି, ତେଣୁ କ'ଣ କରିବ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବ, କାମ ସାରିବ, ଟେକାଟେକି କରିବ, ଉଠେଇକିରି ଘର ଭିତରେ ରଖିବ, ତାପରେ ସେ ଯାହା କରିବା କଥା କରିବ। ଠିକ ସେଇଭଳିଆ ସେଇଭଳିଆ ଆମ ଉପରେ ପ୍ଲାନ ଅଫ୍ ଗଡ୍ ହେଡ୍ ମୋର୍ଟାଲ ମୁଡ୍ ଉପରେ ଇମ୍ପୋଜ୍ କରାଯାଇଛି, ଆଉ ଖସିକରି ଯିବା ଦରକାର ନାହିଁ। ଆମେ ଗୋଟେ ଯେପର୍ଯ୍ୟନ୍ତ ଖାମଖିଆଲି ବୁଲୁଥିଲେ ବୁଲୁଥିଲେ, ବର୍ତ୍ତମାନ ଆଉ ସେ ବୁଲିବା ଭଳିଆ ଖାମଖିଆଲିର ଆଉ ସମୟ ନାହିଁ। ତାପରେ କ'ଣ କହୁଛନ୍ତି, କେମିତି ସେତେବେଳେ ଆସିକରି ପ୍ଲାନ ଅଫ୍ ଗଡ୍ ଇମ୍ପୋଜ୍ କରିବେ, ରିକାଷ୍ଟ କରିବେ। ଥାର୍ଡ କଣ୍ଡିସନ କ'ଣ, ଯେଉଁଟା ଗତକାଲି ଆମେ ପଢ଼ିଥିଲେ, ଲିଫ୍ଟିଂ ଦ ଫାଇ ଆୱାର ଫାଇନାଇଟ୍ ମାଇଣ୍ଡ ଟୁ ଦି ଟୁ ଇଜ୍ ଇନଫିନିଟି, ଫାଇନାଇଟ୍ ମାଇଣ୍ଡକୁ ଲିଫ୍ଟ କରିବେ, ଯେ ସୀମିତ ତାକୁ ଉଠେଇ ଦେବାକୁ ପଡିବ, କେଉଁଠିକି ନା ଇନଫିନିଟିକୁ ଉଠେଇବେ। ଆଉ ଚତୁର୍ଥ ଜିନିଷ କରିବେ କ'ଣ, କେତେ ବାଟ ଉଠେଇବେ, ଦୁଇ ହାତ ଖଣ୍ଡେ ଉଠେଇ ଦେଇକି ଛାଡ଼ିଦେବେ, କାରଣ ଅନ୍ୟମାନେ ତ ଯାଇନାହାନ୍ତି, ମୁଁ ସେତିକି ବାଟ ଯାଉଛି ନା। ଟଚିଂ ଦ ମୋମେଣ୍ଟ ୱିଥ୍ ଇଟର୍ନିଟି, ଏଇ ଯେଉଁ କାଳକୁ ପାର୍ଥିବ କାଳ, ତାକୁ କ'ଣ କରିବେ ନା, ସେଇ ଯେଉଁ ଇଟର୍ନିଟି ସହିତ କ'ଣ କରିବେ ନା, ଟଚ୍ କରିଦେବେ, ସ୍ପର୍ଶ ଲାଭ କରିବେ, କାରଣ ସେ ସେଇ ଜିନିଷ କରିବାକୁ ଆସୁଛନ୍ତି। ମାତ୍ର ଇଟ୍ ଇଜ୍ ଏ ବିଗିନିଂ, ବିଗିନିଂ ଏଇଟା ଜଷ୍ଟ ଆରମ୍ଭ କରିଛନ୍ତି ସେ, ଯେ ୟାକୁ ୟାକୁ କରୁଛନ୍ତି, ଅନେକ ଜିନିଷ କରିବାର ଅଛି, ବହୁତ ଜିନିଷ କରିବାକୁ ଅଛି, ଅନେକ ବାଟ ଯିବାର ଅଛି, ତେଣୁ ଏଇ ଜିନିଷ କରିବା ପାଇଁ ସେ କ'ଣ କରିଛନ୍ତି, ଆସିଛନ୍ତି। ତେଣୁ ଆଜି ଅନ୍ତତଃ ଆମେ ଯେଉଁ 284th ଏପିସୋଡ ଆମେ ଯାହାକୁ ପଢ଼ୁଛନ୍ତି, ତା ଭିତରେ ଯେଉଁ ଲାଇନ୍ଟି ଆମେ ପଢ଼ିଲେ ସେଟା ହେଉଛି କ'ଣ, ଟଚିଂ ଦ ମୋମେଣ୍ଟ ୱିଥ୍ ଇଟର୍ନିଟି। ଗତକାଲି ଆମେ ପଢ଼ିଥିଲେ ଲିଫ୍ଟିଂ ଦ ଫାଇନାଇଟ୍ ମାଇଣ୍ଡ ଟୁ ଇନଫିନିଟି, ସସୀମ ମନକୁ ଅସୀମତାଟାକୁ ଉତ୍ତୋଳିତ କରିଦେଉଛନ୍ତି। ଆଜି କ'ଣ କରୁଛନ୍ତି, ସ୍ପର୍ଶ କରାଇ ଦେଉଛନ୍ତି, ସ୍ପର୍ଶ ଲାଭ କରୁଛନ୍ତି, କାହା ଆଧାରେ ନା, ମୋମେଣ୍ଟ ୱିଥ୍ ଇଟର୍ନିଟି, ପାର୍ଥିବ କାଳକୁ ଶାଶ୍ୱତତା ସହିତ ମିଶାଇ ଦେବେ, ବା ପାର୍ଥିବ କାଳ ଶାଶ୍ୱତତାର ସ୍ପର୍ଶ ଲାଭ କରିବ। ଆମେ ପଢ଼ିବାକୁ ଯିବା, ଟିକେ ପଢ଼ିବା। ତେଣୁ ଆମେ ଶ୍ରୀ ଅରବିନ୍ଦଙ୍କର ଲାଇଫ୍ ଡିଭାଇନ୍ର ଗୋଟେ ଲାଇନ୍ ଆମେ ପଢ଼ିବାକୁ ଚେଷ୍ଟା କରିବା, କ'ଣ କହୁଛନ୍ତି, ଏପର୍ଯ୍ୟନ୍ତ ଆମେ କେବଳ ଅତିମାନସ ଜୀବନର ସାର ତତ୍ତ୍ୱ ମାନେ କ'ଣ କଳ୍ପନାଟିର ଯେଉଁ ଅବଧାରଣାଟି ପୋଷଣ କରିଆସିଛୁ, ଯାହାକୁ କି ଦିବ୍ୟ ଆତ୍ମା ସଚ୍ଚିଦାନନ୍ଦଙ୍କ ସତ୍ତାରେ ସୁରକ୍ଷିତ ରୂପେ ନିଜ ଅଧିକାରରେ ଧାରଣ କରି ରହିଥାନ୍ତି, କିନ୍ତୁ ସଚ୍ଚିଦାନନ୍ଦଙ୍କର ଯେଉଁ ଶରୀର ଏହି ଜଗତରେ ମାନସିକ ତଥା ଭୌତିକ ଜଗତ ଜୀବନର ଛାଞ୍ଚରେ ଗଢ଼ା ହେଇଛି, ମନୁଷ୍ୟର ଆତ୍ମାକୁ ସେହି ଶରୀର ଭିତରେ ହିଁ ଉକ୍ତ ଅତିମାନସ ଜୀବନକୁ ପ୍ରକାଶିତ କରିବାକୁ ହେବ। ସେଇଥିପାଇଁ ଏହା ତମେ କରିବାକୁ ଆସିଛ, ଏଇ ଜିନିଷ କରିବାକୁ ଆସୁଛ। ଆତ୍ମାର ମିଶନଟା ହେଉଛି ଏଇଆ, ଆତ୍ମାର ମିଶନ ହେଉଛି ଏଇଆ, ଯେଉଁ ମିଶନକୁ ଫୁଲଫିଲ୍ କରିବା ପାଇଁ ସେ ନେଇକରି ଆସିକରି ପହଞ୍ଚିଛି, ସେ ଆମ ଭିତରେ ଅଛନ୍ତି, ସେଇ ଆମ ଭିତରେ ଅଛନ୍ତି, ଏଇ ଜିନିଷ କରିବା ପାଇଁ ସେ କେବଳ ଆସିଛନ୍ତି। ତାକୁ ଯଦି ଆପଣ ଆଉ ଥରେ ତର୍ଜମା କରନ୍ତୁ, ମୁଁ ତାର ଇଂରାଜୀ ଲାଇନ୍ଟା ପଢ଼ୁଛି, ତାପରେ ଓଡ଼ିଆ ଲାଇନ୍ ସବୁ କହିବି। ଦ କନସେପ୍ସନ୍ ହୁଇଚ୍ ୱି ହାଭ୍ ସୋ ଫାର୍ ବିନ୍ କ'ଣ ହେଉଛି ଷ୍ଟ୍ରାଇଭିଂ ଟୁ ଫର୍ମ ଇଜ୍ ଦାଟ୍ ଅଫ୍ ଦ ଏସେନ୍ସ ଓନ୍ଲି ଅଫ୍ ଦ ସୁପ୍ରାମେଣ୍ଟାଲ ଲାଇଫ୍ ହୁଇଚ୍ ଇଜ୍ ଏ ଡିଭାଇନ୍ ହୁଇଚ୍ ଦ ଡିଭାଇନ୍ ସୋଲ୍ ପଜେସେସ୍ ସିକ୍ୟୁରଲି ଇନ୍ ଦ ବିଙ୍ଗ୍ ଅଫ୍ ସଚ୍ଚିଦାନନ୍ଦ, ବଟ୍ ହୁଇଚ୍ ଦ ହ୍ୟୁମାନ୍ ସୋଲ୍ ହାଜ୍ ଟୁ ମାନିଫେଷ୍ଟ ଇନ୍ ଦ ବଡି ଅଫ୍ ଦ ସଚ୍ଚିଦାନନ୍ଦ ଦ ଫର୍ମ ହିୟର୍ ଇନ୍ ଟୁ ଦ ମୁଡ୍ ଅଫ୍ ଏ ମେଣ୍ଟାଲ ଆଣ୍ଡ ଫିଜିକାଲ ବିଙ୍ଗ। ତାର ଅର୍ଥ ହେଉଛି ଏଇଆ, ସୋଲ୍ ଆସୁଛି ସଚ୍ଚିଦାନନ୍ଦ, କେମିତି କ'ଣ ଯେଉଁ ମିଶନ ନେଇକରି ଆସିଛି ତାର ଉଦ୍ଦେଶ୍ୟଟା ହେଉଛି ଏଇଆ। ଗୋଟେ ସୁନ୍ଦର, ବହୁତ ସୁନ୍ଦର, ବହୁତ ଉଚ୍ଚକୋଟୀର ଜିନିଷଟି ଲେଖା ହେଇଛି, ଶ୍ରୀଅରବିନ୍ଦଙ୍କ ଲେଖା ତ ନ୍ୟାଚୁରାଲି ଉଚ୍ଚକୋଟୀର ହବ। ଏପର୍ଯ୍ୟନ୍ତ ଆମେ କେବଳ ଅତିମାନସର ଜୀବନ ତତ୍ତ୍ୱ ସାର ସାର ଜୀବନର ସାରତତ୍ତ୍ୱ କଳ୍ପନାଟିକୁ କ'ଣ କରୁଛୁ, ଏପର୍ଯ୍ୟନ୍ତ ଅତିମାନସ ଜୀବନର ସାରତତ୍ତ୍ୱ କଳ୍ପନାଟିକୁ କଳ୍ପନାଟିର ଯେଉଁ ଅବଧାରଣାଟି ପୋଷଣ କରିଆସିଛୁ, ଯେ ଏଇଆ ହବାକୁ ପଡ଼ିବ, ହବାକୁ ଯାଉଛି, ଯେଉଁଟାକୁ ଆମେ ଧରିଛୁ ପଢ଼ିଛୁ, ଏପର୍ଯ୍ୟନ୍ତ ଅନ୍ୟମାନେ ମାଇଣ୍ଡ ବା ମାନେ ସବସର୍ଫେସ୍ ମାଇଣ୍ଡ ଭିତରେ ଅଛନ୍ତି, କିନ୍ତୁ ଆପଣ ଅନ୍ତତଃ ସଚ୍ଚିଦାନନ୍ଦ କଥା ଚିନ୍ତା କରେନି, ଓଭର ମାଇଣ୍ଡ ହାୟର ମାଇଣ୍ଡ କିମ୍ବା ଓଭର ମାଇଣ୍ଡ କିମ୍ବା ସଚ୍ଚିଦାନନ୍ଦ କଥା ଚିନ୍ତା, ସୁପର ମାଇଣ୍ଡ ସଚ୍ଚିଦାନନ୍ଦ ଏସବୁ ଜିନିଷ ଚିନ୍ତା କରୁଛନ୍ତି। ତେଣୁ କ'ଣ କରୁଛନ୍ତି, ଏପର୍ଯ୍ୟନ୍ତ ଆମେ କେବଳ ଅତିମାନସ ଜୀବନର ସାରତତ୍ତ୍ୱ କଳ୍ପନା ସାରତତ୍ତ୍ୱ କଳ୍ପନାଟିର ଯେଉଁ ଅବଧାରଣାଟି ପୋଷଣ କରିଆସିଛୁ, ଯାହାକୁ କି ଆମ ଦିବ୍ୟ ଆତ୍ମା ଆମ ଭିତରେ ଯେଉଁ ସୋଲ୍ଟି ଅଛନ୍ତି, ସଚ୍ଚିଦାନନ୍ଦଙ୍କ ସତ୍ତାରେ ସୁରକ୍ଷିତ ରୂପେ ନିଜର ଅଧିକାରରେ ଧାରଣ କରି ରହିଛନ୍ତି କରିଛନ୍ତି, ଯେଉଁ ଆତ୍ମା ରଖି ଦିବ୍ୟ ଆତ୍ମା ସଚ୍ଚିଦାନନ୍ଦଙ୍କ ସତ୍ତାରେ ସୁରକ୍ଷିତ ଭାବରେ ସେଇ ଅଧିକାରର ଧାରକୁ ଧାରଣ କରି ଆସିଛନ୍ତି, କିନ୍ତୁ ସଚ୍ଚିଦାନନ୍ଦଙ୍କର ଯେଉଁ ଶରୀର ଏଇ ଜଗତରେ ମାନସିକ ମେଣ୍ଟାଲ ବା ଭାଇଟାଲ ଜୀବନର ଛାଞ୍ଚରେ ଗଢ଼ା ହେଇଛି, ମନୁଷ୍ୟର ଆତ୍ମାକୁ ସେହି ଶରୀର ଭିତରେ ହିଁ ଅତିମାନସ ଜୀବନକୁ ପ୍ରକାଶିତ କରିବାକୁ ହେବ। ତେଣୁ କହିବେ ନାହିଁ ସିଏ ସେଠି ରହି ପହଞ୍ଚିବ ବା ଆସିକିରି ବୁଲିକିରି ପଳେଇଯିବ, ସୁତାମଟାଲ ଭୋଜି ଏମିତି ବୁଲି ବୁଲି ବୁଲିକିରି ଫେରିଯିବ, ତାକୁ ଆପଣ ପ୍ରକାଶିତ କରିବେ। ଆଉ ସେ ପ୍ରକାଶିତ କରିବାର ଧର୍ମ ହେଉଛି କାହାର ନା ଆତ୍ମାଙ୍କର, ସେ ଆତ୍ମା ଆସିକିରି ପହଞ୍ଚିଛି, ଯେପର୍ଯ୍ୟନ୍ତ ଧରିଥିଲା ବର୍ତ୍ତମାନ ଏକ ଭଗବାନ ନା ମାନିଫେଷ୍ଟ କରିବାକୁ ଯିବ, ସେଇ ହେଉଛି ତାର ଜିନିଷ। ଆଉ ଥରେ ଆପଣଙ୍କୁ ପଡ଼ୁଛି ଗୋଟେ ସୁନ୍ଦର ସେଣ୍ଟେନ୍ସ କି,
ଯୋଉଟା କି ହେଉଛି ଅତ୍ୟଧିକ ଯୋଉ ହାୟର ଫିଲୋସଫି ଭିତରେ ତ ଯାଉଛନ୍ତି, ଏଗୁଡ଼ା ସବୁ ନିହାତି ଜାଣିବା ଦରକାର। ବୁଝିଲେ, ଏପର୍ଯ୍ୟନ୍ତ ଆମେ କେବଳ ଅତିମାନସ ଜୀବନର ସାରତତ୍ଵ କ'ଣ କରିଥିଲୁ, କଳ୍ପନାର ଯେଉଁ ଅବଧାରଣାଟି ପୋଷଣ କରି ଆସିଛୁ, ଗୋଟେ କଳ୍ପନା କରି ତାକୁ ଅବଧାରଣା ହେଉଛି, ଏଇଟା ଜିନିଷ ହବା ପାଇଁ ଯାଉଛି, କନସେପ୍ସନ୍ ହବା ପାଇଁ ଯାଉଛି, ଯାହାକୁ କି ଦିବ୍ୟ ଆତ୍ମା ସଚ୍ଚିଦାନନ୍ଦଙ୍କ ସତ୍ତାରେ ସୁରକ୍ଷିତ କରି ନିଜର ଅଧିକାର ଭିତରେ ଧାରଣ କରିପାରିଥାନ୍ତି। ଆତ୍ମା ତାକୁ ସବୁ ଧରିଛି, ଜାଣିଛି, ତାକୁ ଦେଖିଛି, ତା ପାଇଁ କାମ କରୁଛି। କିନ୍ତୁ ସଚ୍ଚିଦାନନ୍ଦ ଯେଉଁ ଶରୀରର, ସଚ୍ଚିଦାନନ୍ଦଙ୍କର ଯେଉଁ ଶରୀର ଏଇ ଜଗତରେ, ତାଙ୍କର ଯେଉଁ ସଚ୍ଚିଦାନନ୍ଦଙ୍କର ଯେଉଁ ଶରୀର ଏଇ ଜଗତରେ ମାନସିକ ବା ଭୌତିକ ଜୀବନର ଛାଞ୍ଚରେ ଗଢ଼ା ହେଇଛି। ଆମେ କ'ଣ ତାକୁ ଜାଣିପାରୁଛୁ, କୋଉଠି ଦେଖୁଛି, ଆମରି ଭିତରେ ମାନସିକ ଛାଞ୍ଚରେ, ପ୍ରାଣିକ ଛାଞ୍ଚରେ ତାକୁ ଯେଉଁ ଗଢ଼ା ହେଇଛି, ମନୁଷ୍ୟର ଆତ୍ମାକୁ ସେହି ଶରୀର ଭିତରେ ହିଁ, ସେ ଯେଉଁ ଶରୀର ଭିତରେ ସଚ୍ଚିଦାନନ୍ଦ ମାନସିକ ଭାବରେ ପ୍ରାଣିକ ଭାବରେ ଯିଏ ଯୋଉ ଛାଞ୍ଚରେ ଗଢ଼ା ହେଇଛନ୍ତି, ଯୋଉ ସେ ଆଜି ରହିଛନ୍ତି, ମାନବର ଆତ୍ମା ଏ ସୋଲ କ'ଣ କରିବ, ସେଇ ଶରୀର ଭିତରେ ଯାହା ଭିତରେ ସେ ରହିଛନ୍ତି, ତାକୁ କ'ଣ କରିବ, କ'ଣ କରିବ, ଅତିମାନସ ସତ୍ୟକୁ ପ୍ରକାଶିତ କରିବା। ଆମେ ମନ ପ୍ରାଣ ନେଇକରି କିଛି କରିପାରିବା ନାହିଁ, ୟାକୁ କରିବ କିଏ, ସେ ନା ଯିଏ କରିବ ସେଇ ହେଉଛି ଆମ ଭିତରେ ଅଛି, ଆଉ ଯୋଉ ସତ୍ତା ଭିତରେ ସିଏ କ'ଣ କରୁଛନ୍ତି, ଲୁଚିକିରି ଅନମାନିଫେଷ୍ଟ ହେଇକି ରହିଛନ୍ତି, ତାକୁ ରଖିବାକୁ ପଡିବ, କରିବାକୁ ପଡିବ। ସେଇଥିପାଇଁ ମା ଆପଣଙ୍କୁ କହିଦେଲେ ଜୀବନର ଲକ୍ଷ୍ୟ କ'ଣ, ଜୀବନର ଲକ୍ଷ୍ୟ ଆମେ ତ ସବୁ କରୁଛୁ, କ'ଣ ନାହିଁ କ'ଣ ଗୋଟେ କରୁଛୁ, ଆମକୁ ବିଭିନ୍ନ ପ୍ରକାର ଲୋକଙ୍କୁ ସଭାନ୍ତି ପଚାରିଲେ ଗୋଟେ ଗୋଟେ ବିଭିନ୍ନ ପ୍ରକାର ଶବ୍ଦ କହିବେ, କିନ୍ତୁ କେଉଁମାନେ ଆମ ସହିତ ମାସ ଫିଲୋସଫି ପଢ଼ିଥିବେ, ସ୍ପେସିଫିକ ହେଇଯିବେ, ଗୋଟେ ମାନେ ବିରାଟ ବୃତ୍ତରୁ କୁଆଡେ ବାହାରୁ ବୁଲି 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 ଗୋଟେ ପିନ୍ ପଏଣ୍ଟ ହବା ପାଇଁ ଆସିବେ, ସେପଟେ ଆସିବ ଗୋଟେ ଲାଇନ୍ କହିବେ, ତୁ ଫାଇନ୍ ଦ ଡିଭାଇନ୍, ତୁ ବିକମ୍ ଦ ଡିଭାଇନ୍, ତୁ ମାନିଫେସ୍ ଦ ଡିଭାଇନ୍, ତିନିଟା କଥା କହିବେ, ତୁ ଫାଇନ୍ ଦ ଡିଭାଇନ୍, ଭଗବାନ ଫାଇନ୍ ଦ ଡିଭାଇନ୍ ମାନେ ଅଛନ୍ତି, ଅଛନ୍ତି କାଲି ଯେମିତି ସାକ୍ଷୀ କ'ଣ ନା, ଅଣୁ ପରମାଣୁ ଧୂଳି କଣାରେ ଅଛନ୍ତି, ରକ୍ତ ମାଂସ ଶରୀରରେ ଅଛନ୍ତି, ଆଜି ଯେମିତି କହୁଛନ୍ତି ଯୋଉ ଆଧାର ଭିତରେ ଅଛନ୍ତି, ମାନସିକ ଏବଂ ଭୌତିକ ଜୀବନର ଛାଞ୍ଚରେ ସେ କ'ଣ କରୁଛନ୍ତି, ଗଢା ହେଇକି ରହିଛନ୍ତି, ସବୁ ଭିତରେ ଅଛନ୍ତି, ତାକୁ ପ୍ରକୃତି ତିଆରି କରି ରଖିଛନ୍ତି। ତେଣୁ ସେ କହୁଥିଲେ ପ୍ରଥମ ହେଉଛି ଫାଇନ୍ ଦ ଡିଭାଇନ୍ ଅଛନ୍ତି, ଆମକୁ ଯାଇ ଖୋଜିକିରି ପାଇବାକୁ ପଡିବ। ତାପରେ ସେକେଣ୍ଡ ଜିନିଷ ହେଉଛି ତାକୁ ଖୋଜିକିରି ପାଇଲା ପରେ କ'ଣ, ଖାଲି ପୂଜା କରିବୁ, ଏଇ ପୂଜା କରିବା ପାଇଁ ରହିଛନ୍ତି, ବିକମ୍ ଦ ଡିଭାଇନ୍, ଆମକୁ ହେଇ ଉଠିବାକୁ ପଡିବ। ହେଇ ଉଠିବାର ପରେ ତାର ନେକ୍ସଟ ଷ୍ଟେପ୍ ହେଉଛି କ'ଣ, ମାନିଫେଷ୍ଟ ଦ ଡିଭାଇନ୍, ମାନିଫେଷ୍ଟ ଆମରି ଭିତରେ ଅଛନ୍ତି, ବିକମ୍ ଦିଅନ୍ତି ଆମରି ଭିତରେ ଅଛନ୍ତି, ବର୍ତ୍ତମାନ ଯାହା ପଢୁଛନ୍ତି ଆମରି ଭିତରେ ସେ ରହିଛନ୍ତି, ଶରୀର ଏବଂ ମାନସିକ ମନରେ, ତେଣୁ ମାନସିକ ବା ଭୌତିକ ଜୀବନର ଛାଞ୍ଚରେ ସେ ଗଢ଼ା ହେଇଛି। ତେଣୁ ମନୁଷ୍ୟର ସତ୍ତାକୁ ସେହି ଶରୀର ଭିତରେ ହିଁ ଅତି ମାନସିକ ଜୀବନକୁ ପ୍ରକାଶିତ କରିବାକୁ ପଡିବ, ତାଙ୍କୁ ସେ ଅନମାନିଫେଷ୍ଟ ହେଇକି ରହିଛନ୍ତି, ସେ କାମ କରୁଛନ୍ତି, ଏଇଠି ରହିଛନ୍ତି, ଛାଞ୍ଚରେ ଗଢ଼ିଛନ୍ତି, ଆରି ଭିତରେ ରହୁଛନ୍ତି, ତାକୁ ଆମକୁ ମାନିଫେଷ୍ଟ କରିବାକୁ ପଡିବ। ଆଉ ଯିଏ କରିବ, ଆମେମାନେ ନୁହଁ ଯେ ଆମର ଇଗୋ କିମ୍ବା ଯେଉଁ ଏକ୍ସଟର୍ନାଲ ବଡି ବିଙ୍ଗ ଯାହା କହୁଛନ୍ତି ସିଏ କରିବନି, ସୋଲ୍ଟା ହିଁ ତାକୁ କରିବ, ସେଇଟା କହୁଛନ୍ତି। ସୃଷ୍ଟିକର୍ତ୍ତା ସଚ୍ଚିଦାନନ୍ଦ ଆସିଲେ ତାପରେ ନେକ୍ସଟ ଷ୍ଟେପ୍ କରୁଛି, ସୃଷ୍ଟିକର୍ତ୍ତା ସଚ୍ଚିଦାନନ୍ଦ ଏଥିରେ ମାନବ ଧାର ଦେହ ଧାରଣ କରି କରି ପଡ଼ୁଛନ୍ତି, କ୍ୱାଇଟ୍ କ୍ଲିଅର, କ୍ୱାଇଟ୍ କ୍ଲିଅର, ଏଇ ମାନବ ଶରୀର ଭିତରେ ରହୁଛନ୍ତି, ତାକୁ ଆମ ଉପରେ ଇମ୍ପୋଜ୍ କରୁଛନ୍ତି, ମୁଡ୍ ଭିତରେ ରହୁଛନ୍ତି, ଆମ କାମ କରୁଛନ୍ତି, ସବୁଯାକ ଭିତରେ ଅଣୁପରମାଣି ଭିତରେ ମଣିଷ ଦେହ ଭିତରେ ସେ କ'ଣ କରୁଛନ୍ତି, ଦେହ ଧାରଣ କରିଯାଇଛନ୍ତି। କ୍ରମେ ସେଇ ଯୋଉ ସିଏ କ'ଣ ହବ, ସେହି ଦେହ ଯୋଉ ଦେହ ଭିତରେ ଅଛନ୍ତି ସେଇ ଦିବ୍ୟ ହବ, ସେଇ ଦିବ୍ୟ ହବ, କାହିଁକି କାହିଁ କହୁଛନ୍ତି ଦିବ୍ୟ ହବ ବୋଲି, ଯେମିତି ଗଛରେ ଦେଖୁଛନ୍ତି ବିରାଟ ପଡିଆ, ତା ଭିତରେ ଗୋଟିଏ ଗଛ ଅଛି, କାହିଁକି ଥିଲା ଏଠି, କାହିଁ ହେଲା ସେଠି, କାରଣ ସେଇଠି କାହିଁ, ସେଇ ନିର୍ଦ୍ଦିଷ୍ଟ ଜାଗାରେ ମଞ୍ଜିଟା ପଡିଥିଲା। ତେଣୁ ଏଠି ଯୋଉ ଯାଉଛନ୍ତି ସଚ୍ଚିଦାନନ୍ଦ ଯୋଉ ଆମର ମାନବ ଦେହ ଧାରଣ କରିଛନ୍ତି, ସେଇ ଦେହଟା ହିଁ ଦିବ୍ୟ ହବ, ଅନ୍ୟ କିଛି ନୁହେଁ, ସେଇଟା ହିଁ ହବ, ଏବଂ କ'ଣ ହବ ନା, ଜୀବନ ଦିବ୍ୟ ହବ। ତେଣୁ ଯେତେବେଳେ ସେଇ ଯେତେବେଳେ ମାନିଫେଷ୍ଟ କରେ ଦିବ୍ୟ ହବ, ଏବଂ ଜୀବନ ମଧ୍ୟ ଡିଭାଇନ୍ ହବା ଆରମ୍ଭ କରିବ, କେମିତି କ'ଣ ହବ, କେମିତି କହୁଛନ୍ତି, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବେ। ତେଣୁ ଏଇ ପର୍ଯ୍ୟନ୍ତ ଆସିସାରିଲା ବେଳକୁ ଆପଣ ଏଇ ଚେତନାରେ ଅଛନ୍ତି, ଏଇଭଳିଆ ଜ୍ୟୋତିରେ ଆପଣଙ୍କର ରୂପାନ୍ତର ହେଉଛି, କେମିତି କହୁଛନ୍ତି, ମାନେ କ'ଣ ହେଉଛନ୍ତି, ସେଲ୍ ଆଣ୍ଡ ଏ ଟିସ୍ୟୁ ଫିଲ୍ ଦ ମେଟାମର୍ଫୋସିସ୍, ମେଟାମର୍ଫୋସିସ୍ ଏଇ ଯୋଉ ରୂପାନ୍ତର ସ୍ପର୍ଶ ପାଇବେ, କହୁଛନ୍ତି କ'ଣ ନା, ଗଡ୍ ଇଜ୍ ମେଡ୍ ବ୍ୟୁଟିଫୁଲ୍ ବାଇ ଦ ଇନ୍ଡ୍ୱେଲିଂ ସ୍ପିରିଟ୍, ଆମର ଯୋଉ ସ୍ୱରୂପ ଚାଲିଯାଉଛି, କିନ୍ତୁ ଆମେ ଯେତେବେଳେ ସୌନ୍ଦର୍ଯ୍ୟ ଥିଲେ, ସୌନ୍ଦର୍ଯ୍ୟ ଆମ ଭିତରେ କେସ୍ ଇନ୍ଡ୍ୱେଲିଂ ସ୍ପିରିଟ୍, ଯେତେବେଳେ ଅନ୍ୟମାନେ ସବୁ ଯେତେବେଳେ ଅନ୍ଧାର ହେଇଯାଉଛନ୍ତି, ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ବୟସ ଚାଲିଗଲା, ଏମିତି କରିଗଲେ, ମୃତ୍ୟୁକୁ ଅପେକ୍ଷା କରିଛନ୍ତି, ଆପଣ କିନ୍ତୁ କ'ଣ କରୁଛନ୍ତି, ଗୋଟେ ଦିବ୍ୟ ସାନ୍ନିଧ୍ୟରେ ରହିଛନ୍ତି, ଦିବ୍ୟ ଭାବରେ ଗଢ଼ା ହେଉଛନ୍ତି, ଆପଣଙ୍କ ଭିତରେ ଥିବା ଯୋଉ ସେଲ୍ ଆଉ ଟିସ୍ୟୁ ସେ ଇନୁମାଇଣ୍ଡ ହେଉଛି, ଇନ୍ଡ୍ୱେଲିଂ ସ୍ପିରିଟ୍ ତାକୁ କରୁଛନ୍ତି। ତାପରେ ଏ ଶରୀରଟା କହୁଛନ୍ତି କ'ଣ ନା, ସେଇଟା ହେଉଛି ସେଇ ଆତ୍ମାର ରିଫ୍ଲେକ୍ସନ୍ ତିଆରି ହେଉଛି, କ'ଣ ନା, ବ୍ୟୁଟିଫୁଲ୍ ହେବା ଆରମ୍ଭ କରୁଛି, ତେଣୁ ଜୀବନ କ'ଣ ଧୀରେ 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 ଦିବ୍ୟ ହେବାକୁ, ଇଭେନ୍ ଦ କ'ଣ କହୁଛନ୍ତି, ଦ ଅର୍ଥଲି ଲାଇଫ୍ ବିକମ୍ ଦ ଲାଇଫ୍ ଡିଭାଇନ୍, ସେ ଯୋଉ ଚାରିଟି ଲାଇନ୍ ଆପଣ ପଢ଼ିଥିଲେ କ'ଣ କହୁଛନ୍ତି, ଇଫ୍ ଆୱାର ସୋଲ୍ସ କୁଡ୍ ସି ଆଣ୍ଡ ଲଭ୍ ଆଣ୍ଡ କ୍ଲାସ୍ ଗଡ୍ସ ଟ୍ରୁଥ୍, ଇଟ୍ସ ଇନ୍ଫିନିଟ୍ ରେଡିଆନ୍ସ ଉଡ୍ ସିଜ୍ ଆୱାର ହାର୍ଟ, ଆୱାର ବିଙ୍ଗ୍ ଇନ୍ ଗଡ୍ସ ଇମେଜ୍ ବି ରିମେଡ୍ ଆଣ୍ଡ ଦିସ୍ ଆର୍ଥଲି ଲାଇଫ୍ ବିକମ୍ ଦ ଲାଇଫ୍ ଡିଭାଇନ୍, ସେ ଭିତରୁ ହେଇଆସିବ, ଭିତରୁ ହେଇଆସିବ, ସୋଲ୍ଟା ସି କରିବ, ଲଭ୍ କରିବ, କ'ଣ କରିବ, କ୍ଲାସ୍ କରିବ, କାହାକୁ ନା ଗଡ୍ସକୁ,
ସେଠୁ ତାପରେ ଯେତେବେଳେ ଧରିବ ସେଠୁ କ'ଣ କରିବ ନା ରେଡିଆନ୍ସ ଆସିବ, ଇନଫିନିଟି ରେଡିଆନ୍ସ, ଗୋଟେ ଦୁଇଟା ନୁହେଁ, ସେ ସେଠୁ କ'ଣ କରିବ ସୋଲ ଆଗରେ ଅଛି କ'ଣ ନା ହାର୍ଟ, ତାକୁ କ'ଣ କରିବ ନା ସିଜ୍ କରିନେବ, ତା ଦେହରେ ଇମୋସନ ଜାଗ୍ରତ ହେବ ନାହିଁ, ସେ ସେଠୁ କ'ଣ କରିବ ବସିକରି ଦେବ ଉପଯୋଗୀ ହେବ, ଦେବତାଙ୍କ ଆଡ଼କୁ ଚାଲିବେ, ସେତେବେଳେ ଯେଉଁ ସତ୍ତା ତା ଆଗରେ ଯେଉଁ ସତ୍ତାଟା ଅଛି, ଯେଉଁ ଶରୀର ଯେଉଁ ବିଙ୍ଗ ଅଛି ଯେଉଁ, ସେଟା ବି ରିମେଡ୍ ଆଉ ଥରେ ତିଆରି ହେବ ବାଇ ଦ କ'ଣ ଗଡ୍ସରେ, ସେ ଯେଉଁ ଭଗବାନ ବଡି ଆୱାର ବିଙ୍ଗ ବି ରିମେଡ୍ ଇନ୍ ଦ ଗଡ୍ସରେ, ତେଣୁ ସେଇ ଯେଉଁ ଦେହ ସେ କ'ଣ କରିବ ଆଉ ଥରେ ତିଆରି କରିବା ଆରମ୍ଭ କରିବ, ସେତେବେଳେ କ'ଣ ହେବ ଦିସ ଆର୍ଥଲି ଲାଇଫ୍ ବିକମ୍ ଦ ଲାଇଫ୍ ଲାଇଫ୍, ଇଏ ଯେଉଁ ସତ୍ତାରେ ଅଛି ଏଇ ଯେଉଁ ଶରୀରକୁ ଧରି ଆସିବ ତା ଦ୍ୱାରା ହେବ ନାହିଁ, ଧୀରେ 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 ହେବ, ଆଉ ସବୁ ଗୁଡ଼ାକର କରିବା ଲୋକ ହେଉଛନ୍ତି କ୍ରିଏସନ୍, ସେ ହେଉଛନ୍ତି ଆତ୍ମା ଚୈତ୍ୟ ସତ୍ତା, ଆଉ ସେଇ ଜିନିଷ କରିବା ପାଇଁ ସେ ଆସିକି ଆପଣଙ୍କ ଭିତରେ ଆସିକି ପହଞ୍ଚିବେ। ଆଚ୍ଛା ତାପରେ କ'ଣ କହୁଛନ୍ତି, ଆପଣଙ୍କର ଯଦି ଏଇଟା ତ ସମସ୍ତଙ୍କ ଭିତରେ ଆତ୍ମା ଅଛି, ଆତ୍ମା ଆଗରେ ହାର୍ଟ ଅଛି, ସୋଲ ତା ଆଗରେ ହାର୍ଟ ଅଛି, ତାପରେ ବିଙ୍ଗ ଅଛି, ସମସ୍ତ କେମିତି କ'ଣ ହେବ, ସେମାନେ ତମର କନସିୟସ ହିଁ ନୁହନ୍ତି, କିଛି ତ କରୁନାହାନ୍ତି, ସେଥିପାଇଁ କହିଲେ ଇନ୍ ଦ ଫର୍ମସ୍ ମେଡ୍ ରେଡି ବାଇ ଆୱାର ହ୍ୟୁମାନ ଲାଇଫ, ହ୍ୟୁମାନ ଲାଇଫ ଜନ୍ମ ଜନ୍ମ ଧରି ଯୁଗ ଯୁଗ ଧରି ଯେଉଁ ଶରୀରକୁ ଆପଣ ତିଆରି କରୁଛନ୍ତି ତା ଭିତରକୁ ଦେବାବତରଣ ହେବ, ସବୁ କିଛି ଆସିବେ ନାହିଁ। ତାପରେ କହୁଛନ୍ତି ମଣିଷ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ଦୁସ୍ତରର ବ୍ୟବଧାନ ରହିଲା ପରି ଜଣାପଡ଼ୁଛି ତାହା ଦୂରେଇ ହେଇଯିବ, ଯେଉଁ ବିରାଟ ଡିଷ୍ଟାନ୍ସ, ବିରାଟ ଡିଷ୍ଟାନ୍ସ, କିଛି ସମୟ ପୂର୍ବରୁ କାମ କରୁଥିଲି କିମ୍ବା କାମ କରୁଥିଲି ଯେ ମଣିଷ କାହିଁକି ଭଗବାନଙ୍କୁ ପୂଜା କରୁଛି, ଭଗବାନଙ୍କ ପାଖରେ ପାଉଛି ସବୁ କରୁଛି ସେ ଜାଣୁଛି, ତଥାପି ମଧ୍ୟ କ'ଣ କରୁଛି ତାକୁ ନଡ଼ିଆ କଦଳୀ ଦେଉଛି, ପୂଜା କରିଦେଉଛି, ନମସ୍କାର କରୁଛି, ଦୂରେଇକି ରହିଯାଉଛି, ଜମା ଆସୁନାହିଁ, କାହିଁକି ଆସୁନି, ତାର କାରଣ କ'ଣ, ସବୁ ବିଭିନ୍ନ କାରଣ ଦେଇଛନ୍ତି, ବିଭିନ୍ନ କାରଣ ସିଏ ଲେଖୁଛନ୍ତି, ଟୁ ଗ୍ରେଟ୍ ଟୁ ନୋ ଆଡୋରେ ବିଙ୍ଗ ଟୁ ଗ୍ରେଟ୍ ଟୁ ନୋ, ତାଙ୍କଠାରୁ ବହୁତ ଦୂରରେ, ତେଣୁ ସେ କ'ଣ କରୁଛନ୍ତି ପୂଜା କରିଦେଉଛନ୍ତି, ଏବଂ ସେ କ'ଣ କରୁଛି ଯେଉଁ ଡିଷ୍ଟାନ୍ସଟା ରହୁଛି, ଯେଉଁ ବ୍ୟବହାର ରହୁଛି, ସେ ଧୀରେ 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 ଦୂରେଇ ଯିବ, କାହିଁକି ଦୂରେଇ ଯିବ, ଦୂରେଇ ଯିବ କାହିଁକି, ଭଗବାନ ଆସୁଥିବେ ତଳକୁ ଓହ୍ଲେଇ ଉପରୁ ଆସୁଥିବେ, ଏପଟରୁ କ'ଣ କରୁଥିବେ ଆପଣ ଗେଟିଂ ଅପଲିଫ୍ଟେଡ୍, ତେଣୁ ଦୂରତା କମିଯାଉଛି, ସେତେବେଳେ କ'ଣ କହୁଛନ୍ତି ଭଗବାନ ସେଠି ଅଛନ୍ତି, ଆପଣ ଧୀରେ ଧୀରେ ଯେଉଁଠି ଥିଲେ ତ ଗୋଟେ ଡିଷ୍ଟାନ୍ସ ଥିଲା, ବର୍ତ୍ତମାନ ତଳକୁ ପଳେଇ ଯାଉଥିଲେ, ମନେ କରନ୍ତୁ ଭଗବାନ ସ୍ୱର୍ଗରେ ଅଛନ୍ତି ଆମେ ଅଛି ତଳେ ଅଛୁ, ଧୀରେ ଧୀରେ ତଳକୁ ତଳକୁ ଯାଉଛୁ, ତେଣୁ ଡିଷ୍ଟାନ୍ସଟା ବଢି ବଢି ଯାଉଥିଲା, ଆଉ ଗୋଟେ ସମୟରେ କ'ଣ କରୁଛନ୍ତି ନା ଏବେ କ'ଣ ହେଇଛି ନା ମଣିଷ କ'ଣ ସେକେଣ୍ଡ ଫେଜ୍ରେ ଉପରକୁ ଉଠି ଉଠି ଯାଉଥିଲା, ଭଗବାନ ସେଠି ସ୍ଥିର ରହିଥିଲେ, ଉଠିବାର ଚେଷ୍ଟା କରୁଥିଲା, କ'ଣ କରୁଥିଲା, କିଛି ବାଟ ଯାଉଥିଲା, ପଡ଼ି ଯାଉଥିଲା, ଏମିତି ହେଉଥିଲା, ଥାର୍ଡ ଫେଜ୍ରେ କ'ଣ କଲା ନା ମଣିଷ ଉଠି ଉଠିକରି ଗଲା ଭଗବାନ ତାର, ତେଣୁ ଦ୍ୱିତୀୟରେ କହୁଛି ମଣିଷଟା ଉତ୍ତୋଳିତ ହେଇକରି ଯାଉଛି, ସେତେବେଳେ ଭଗବାନ ତଳକୁ ଆସିକରି ପହଞ୍ଚୁଛନ୍ତି, ଚତୁର୍ଥରେ ତାର ପର ଫେଜ୍ ହେଉଛି କ'ଣ ନା ଭଗବାନ ଆମ ଭିତରୁ ଆସିବେ, ଆମକୁ ଟେକିକରି ନେଇ ଚାଲିଯିବେ, ନେଇଯିବେ, ଆମର ଆଉ ପ୍ରଚେଷ୍ଟା କରିବା ଦରକାର ନାହିଁ, ସେତେବେଳେ କ'ଣ କହୁଛନ୍ତି ନା ଭଗବାନଙ୍କର ପ୍ରଚେଷ୍ଟା ହେଉଛି ସବୁକିଛି, ତେଣୁ ସେତେବେଳେ ଗଲା ଆସ ଆମର କିଛି ଆଉ କରିପାରି ନାହିଁ, ସେଇ ଯେଉଁ ଫେଜ୍କୁ ଅପେକ୍ଷା କରିବା ପାଇଁ ଇଏ କରୁଛନ୍ତି ନା ଭଗବାନ ଆମ ଭିତରେ ରହିଛନ୍ତି, ଆତ୍ମା ରୂପରେ ବାସ କରିଛନ୍ତି, ତେଣୁ ସେଇ ଯେଉଁ ବ୍ୟବଧାନଟା ଧୀରେ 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 କମିଯିବ, ଏକା ଦିନେ କ'ଣ ଏତେ ଯେଉଁ ଚାରିଟା ଷ୍ଟେଜ୍ କହିଲି ବର୍ତ୍ତମାନ ସେମାନେ ଗୋଟିଏ ମୁହୂର୍ତ୍ତରେ ହେଇଯାଉଛି କି, ସେଥିପାଇଁ ସମୟ ଦରକାର, ତେଣୁ ସେଠୁ କ'ଣ ହେଇଯିବ ତାପରେ ଉଭୟ ଗୋଟିଏ ତତ୍ତ୍ୱରେ ପରିଣତ ହେବେ, ଯେତେବେଳେ ଜିନିଷ ଚିନ୍ତା କରନ୍ତୁ ଆପଣ ଆପଣଙ୍କ ବାଟରେ ରହିଥିବେ, ଆପଣଙ୍କର କାଉଣ୍ଟର ପାର୍ଟ ଆପଣଙ୍କ ଅଲଗା ଜାଗାରେ ରହିଥିବ, ସେପର୍ଯ୍ୟନ୍ତ କେହି କାହାକୁ ଦେଖିନଥିବେ ଜାଣିନଥିବେ, ତାପରେ ଗୋଟେ ସପ୍ତାହ ଆସିକି ପହଞ୍ଚିଲା ମିଳନ ହେଇଗଲା, ଏକ ହେଇଗଲେ, ଏକ ହେଇଗଲେ, ଗୋଟେ ସରିଲା ସରିଗଲା, ତେଣୁ ଯେତେବେଳେ ଇଏ ଦୂରତ୍ୱଟା କମିଗଲା ସେତେବେଳେ କ'ଣ କରିବେ ସେମାନେ ଗୋଟିଏ ତତ୍ତ୍ୱରେ ପରିଣତ ହେଇଯିବେ, କାରଣ ପ୍ରକୃତରେ ସେମାନେ ହେଉଛନ୍ତି ଗୋଟିଏ ହିଁ ତତ୍ତ୍ୱ, ଭଗବାନ ପୁରୁଷ ପ୍ରକୃତିକୁ ନିଜ ସତ୍ତାରୁ ତିଆରି କରିଛନ୍ତି, ତେଣୁ ସେଇଭଳିଆ ତତ୍ତ୍ୱ ସେତିନି ଚାରି ମାସରେ ଆମେ କଣ୍ଟିନ୍ୟୁଅସ୍ଲି ପଢି ପଢି ଚାଲିଛନ୍ତି, ଏଥିରେ ଆଉ ବୁଝିବା ଦରକାର ନାହିଁ, ବିବର୍ତ୍ତନ କ୍ରମରେ କ'ଣ ବିଜ୍ଞାନମୟ ପୁରୁଷର ଆବିର୍ଭାବ ହେବ ଏବଂ ତାହା ସ୍ୱୟଂ ସଚ୍ଚିଦାନନ୍ଦଙ୍କର ଦିବ୍ୟ ଶରୀର, ତେଣୁ ଗ୍ନୋଷ୍ଟିକ୍ ବିଙ୍ଗ ତାପରେ ଯେଉଁ ସତ୍ୟ ଇଏ କ'ଣ କରିବ, ଇଏ ତତ୍ତ୍ୱ ବଦଳିଯିବ, ଇଏ ସବୁ ଯେଉଁ ଆମେ ଯାହା ଯେଉଁ ସୀମିତତା ଭିତରେ ରହୁଛୁ ସିଏ ସବୁ ବଦଳିଯିବ, ଧୀରେ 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 କ'ଣ କରିବେ ନା ସେଇ ଯେଉଁ ବିଜ୍ଞାନମୟ ପୁରୁଷର ଆବିର୍ଭାବ ହେବ, ସେତେବେଳେ ସ୍ୱୟଂ ସଚ୍ଚିଦାନନ୍ଦଙ୍କର ସେ ତାହା ହେବ ଦିବ୍ୟ ଶରୀର, ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି, ବର୍ତ୍ତମାନ କିନ୍ତୁ ତାହା ମନ ସୀମିତ ଚେତନାରେ ବାସ କରୁଛି, ଏସବୁ ଜିନିଷ ଶୁଣିଲେ ଗପ ଭଳିଆ ଲାଗୁଛି, ଅବଶ୍ୟ ଆପଣମାନେ କିଛି କିଛି ବୁଝିଲେଣି ଜାଣିଲେଣି କିଛି ପ୍ରଚେଷ୍ଟା କଲେଣି, ହୁଏତ କେହି ପାଠ ଗଲେଣି ବି ଜାଣିନି, କେତେ ବାଟ ଯାଇଥିବେ ସେଟା ତ ଆପଣ ଜାଣିଥିବେ, ଆପଣଙ୍କ ସୋଲ୍ ଜାଣିଥିବ, ମା ଜାଣିଥିବେ, ସେସବୁ ଆମ ଜାଣିବା ଦରକାର ବିଶେଷ ନାହିଁ, ମୋ ପାଇଁ ଅନ୍ତତଃ ମୁଁ କହୁଛି ଆପଣମାନେ କଥା କହୁନି, କିନ୍ତୁ ଯାହା ହେଲେ ବି ସୀମିତ ମନ, ସୀମିତ ମନରୁ ଆପଣ ଟିକେ ଟିକେ ସବୁଦିନ କ'ଣ ଆଉ ଯେଉଁ ରହୁଛନ୍ତି ସେ ଗୋଟେ ଜାଗାରେ ରହିଛନ୍ତି ସବୁଦିନ ଆପଣ ତା ଧୀରେ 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 ଇଲେଭେଟ୍ ହେଇକି ଚାଲିଛନ୍ତି, କାରଣ ମନଟା ଧୀରେ ଧୀରେ ବିସ୍ତାରିତ ହେବା ଆରମ୍ଭ କରୁଛି, ବିସ୍ତାରିତ ହେବା ଆରମ୍ଭ କରୁଛି, ଗୋଟେ ଉର୍ଦ୍ଧ ସ୍ତରକୁ ଆପଣ ଯିବା ଆରମ୍ଭ କରୁଛନ୍ତି, ତେଣୁ ବର୍ତ୍ତମାନ ତାକୁ କ'ଣ କେମିତି କହୁଛନ୍ତି, ବର୍ତ୍ତମାନ ଆମେ ସୀମିତ ମନରେ ବାସ କରୁଛୁ ଯେଉଁ ଚେତନାରେ କି ବସ୍ତୁ ଏବଂ ଘଟଣାର ଯଥାର୍ଥ ମୂଲ୍ୟ ନିରୂପଣ କରିପାରୁ ନାହିଁ, ଯେମିତି ଆପଣଙ୍କୁ କହୁଥିଲି କ'ଣ କୋହିନୂର ହୀରା, କୋହିନୂର ହୀରା କଥା କହୁଥିଲି, ସିଏ ଆଣିଦେଲା ପିଲା ବସି ଖେଳିଲେ, ଖେଳିକି ଖେଳି କେତେ ଆଉ ଖେଳିବେ, ସେଠୁ କଙ୍କର ଫୋପାଡ଼ି ଦେଲେ ଗୋଟେ ଖଟ ତଳେ ପଡ଼ିଛି ପଡ଼ିଛି,
ତାକୁ ସେ ସାଧୁ ଆସିକି ତାଙ୍କ ଘରେ ରହିଲା ଗୋଟାଏ ଦିନ, ଦେଖି ସାରିଲା ପରେ କହିଲା ରେ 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 ମୂର୍ଖ, କୋହିନୂର ହୀରା ପଡ଼ିଛି, ଇଏ ଯାଇକରି ଭିକ ମାଗୁଛି, କିନ୍ତୁ ସିଧା ଦେଲେ ବି ସେ ଗ୍ରହଣ କରିପାରିଲା, କାରଣ ଭଗବାନ ତ ଦେଲେ ସେ ଗ୍ରହଣ କରିପାରିଲାନି, ବୁଝିପାରିଲାନି ତାର ଅର୍ଥ, ତେଣୁ ତାକୁ ପଠେଇଲେ ତୁ ଯା ଟ୍ରେନିଂ ନିଏ, ଜୀବନକୁ ଚେଷ୍ଟା କର। ସେ ଯାଇକରି ବିଭିନ୍ନ ପ୍ରକାର ଜହରୀ ଦୋକାନରେ କାମ କଲା, ବଣିଆ ଦୋକାନରେ କାମ କଲା, ବୁଝିଲା ଦେଖିଲା ବହୁତ କଷ୍ଟ ପାଇଲା, ସେଠୁ କ'ଣ କଲା, କାରଣ କଷ୍ଟ ନ ପାଇଥିଲେ ତ ସେଇଠି ଚାକିରି କରି ରହିଯାଇଥାନ୍ତା। ଭଗବାନ କହିଲେ ତୁ ଯା ବୁଲାବୁଲି କରିବୁ ସବୁ ଶିଖିବୁ ଫେରି ଆସିବୁ, ଯେତେବେଳେ ଦୁଷ୍ଟ ହେଇଗଲା ଭିକାରି ବୋଲି ହେଇଗଲା କଷ୍ଟ ହେଇଗଲା ସେଠୁ ଫେରି ଆସିଲା, ଫେରି ଆସିକି ଦିନେ କ'ଣ କରୁଛନ୍ତି କାନ୍ତ ହେଇକି ଶୋଇଛି, ଆଖି ଖୋଲି ଦେଲା ବେଳକୁ ଦେଖିଲା ବେଳକୁ ତା ଘର ଖଟ ତଳେ ଗୋଟେ, ସେଇଟା ତ ଅନେକ ବର୍ଷରୁ ପଡ଼ିଛି, ଚିକ୍ କରୁଛି ଆସି ଦେଖିଦେଲା, କାରଣ ସେ ଜହରୀ ଦୋକାନରେ କାମ କରି ଜୁଏଲରେ କାମ କରିଛି, ଦେଖି ଚିହ୍ନିଛି କହିଲା ଏଡ଼େ ଜିନିଷ ଏଠି ପଡ଼ିଥିଲା, ମୁଁ ତାକୁ ଯାଇକି ଭିତରେ, ଭଗବାନ ବି ଯଦି ଆସିପାରି ତାପରେ ତାପରେ କହିଥିବ ସେକେଣ୍ଡ ଫେଜ୍ କହିବ, ଭଗବାନ ତମେ ଆସିଲେ ମତେ କହିଦେଲ ନା, ମୁଁ କାଇଁ ଇଆଡ଼େ ସିଆଡ଼େ ବୁଲିଗଲି, ତତେ କହିଦେଇଥିଲେ କ'ଣ ତୁ ଜାଣିଥାନ୍ତୁ, ତାପରେ 5 ବର୍ଷ ଭିତରେ କେତେ ମୂଲ୍ୟ ବଢ଼ିଗଲାଣି, ତାର କମ୍ପାଉଣ୍ଡିଂ ହେଇଗଲାଣି, ଡବଲ ରେଟ୍ ହେଇଗଲାଣି ସୁଧ, ତେଣୁ ଜୀବନରେ ସବୁ ଏକ୍ସପିରିଏନ୍ସ ହେଇଗଲା। ଯଦି ଏକ୍ସପିରିଏନ୍ସ ରହିଥାନ୍ତା ତାହେଲେ କ'ଣ କରିଥାନ୍ତୁ, କ'ଣ କରିଥାନ୍ତୁ, ଦେଲେ ବି ମଧ୍ୟ ତାକୁ ଗ୍ରହଣ କରିପାରିନଥାନ୍ତୁ, ତେଣୁ ଯଥାର୍ଥ ମୂଲ୍ୟକୁ ସେ କ'ଣ କରି ଧରି ଗ୍ରହଣ ନିରୂପଣ କରିପାରେନି ମୂଲ୍ୟଟା। ଭଗବାନ ଯେଉଁ ସୀମାକୁ ତାକୁ ଯେତେବେଳେ ଭାଙ୍ଗିଦେବେ, ଏଇ ଯେଉଁ ସୀମିତତା ଯେତେବେଳେ ଭାଙ୍ଗିଯିବ ଅସୀମ ଆଡ଼କୁ ହେଇଯିବ, ଗେଟ୍ଟାକୁ ଯେତେବେଳେ ବନ୍ଦ କରି ରଖିଛନ୍ତି ସେତେବେଳେ ଆପଣ କୁଆଡ଼େ ବାହାରି ଯାଇପାରୁନାହାନ୍ତି, ଆପଣଙ୍କ ପାଖକୁ ଆସୁନାହାନ୍ତି, କବାଟ ଫୋନ ମାନେ ପବନ ବି ମଧ୍ୟ ଯାଉନି କି ଆସୁନି, କିନ୍ତୁ ଯେତେବେଳେ ସେ ସୀମାଟା ଯେତେବେଳେ ଗେଟ୍ଟା ଭାଙ୍ଗିଯିବ ସେତେବେଳେ କ'ଣ ହେବ, ଆପଣ ସବୁ ପବନଟା ପଶି ଆସିବ, ପବନ ଭିତର ଗରମ ଜିନିଷଟା ବାହାରକୁ ଚାଲିଯିବ, ସମସ୍ତେ ଆପଣଙ୍କ ପାଖକୁ ଆସିଯିବେ, ଆପଣ ସମସ୍ତଙ୍କ ଭିତରେ ଆସିବେ, ତେଣୁ ସୀମିତତା ଅଛି ବୋଲିକରି ଆପଣ ତ ଜାଣି ଜାଣି ଇଗୋଟା ଆପଣଙ୍କୁ ସୀମିତ କରିଦେଇଛି, ଆଉ ତାପରେ ଇଏ ତ ତାକୁ ତାକୁ ଯେତେବେଳେ ସେଇଟା ଭାଙ୍ଗିଯିବ ସେତେବେଳେ କ'ଣ କରେ, ସେ ଅସୀମତା ଭିତରକୁ ଅଟୋମେଟିକାଲି ଉତ୍ତୋଳିତ ହେଇଯିବେ, ତା ଭିତରକୁ ପ୍ରବେଶ କରିଯିବେ, ସୀମିତତାକୁ ଭାଙ୍ଗିଦେଲେ ଅସୀମିତ ଭିତରକୁ ପ୍ରବେଶ କରିଗଲେ, ପୁନଶ୍ଚ ତାଙ୍କର ଯେଉଁ ସ୍ପର୍ଶରେ କାଳର ଯେଉଁ ଗୁଣଧର୍ମ କ'ଣ କରିବ ବଦଳିଯିବ, ତେଣୁ କାଳ ଯେମିତି ଥିଲା ଗୋଟେ ସୀମିତ ତାର ଗୋଟେ ତାର ଲିମିଟେସନ ଅଛି, ତାର ମଧ୍ୟ ମାନେ ଯୋଉ ଅଛି ତାର ଯୋଉ ମାନେ ରୁଲ ରେଗୁଲେସନ ତାର ଯୋଉ ସୀମିତତା ତା ଭିତରେ ଥିଲା, ବର୍ତ୍ତମାନ ଯେତେବେଳେ ସୀମିତତା ଅସୀମତା ହେଇଗଲା ତାହେଲେ ବଦଳି ଯିବନି, କିଛି ସମୟ ପୂର୍ବରୁ ଘଣ୍ଟାଟାଏ ପୂର୍ବରୁ ଆପଣ ଥିଲେ, ଆପଣ ଯେତେବେଳେ ବୁଲାବୁଲି କରୁଥିଲେ କ'ଣ କରୁଥିଲେ ଘର କାମ କରୁଥିଲେ ପରିବାର କଥା ବୁଝୁଥିଲେ, କିନ୍ତୁ ସେଟାକୁ ଛାଡ଼ି ଦେଇକରି ଆପଣ ଯେତେବେଳେ ଏଠିକି ଚାଲି ଆସିଲେ, ସ୍ଥିର କରି ଚାଲି ଆସିଲେ, ମୁଁ ଗୋଟେ ଚେତନା ଅଲଗା ଆଡ଼କୁ ଆସିବି, ତେଣୁ ବର୍ତ୍ତମାନ ଚେତନା ବଦଳିଗଲା, ସେତେବେଳର ଚିନ୍ତାଧାରା କର୍ମ ଯାହା ଭାବୁଥିଲେ ସେସବୁ ନାହିଁ, ବର୍ତ୍ତମାନ ଆପଣ ଆଉ ଗୋଟେ ସ୍ଥିର ଚେତନା ରହୁଛନ୍ତି, ସେଥିପାଇଁ କହୁଛନ୍ତି କ'ଣ, ଯେଉଁ ଗୁଣଧର୍ମ ବଦଳିଯିବ, କାରଣ ଯେଉଁ କାଳ ଭିତରେ ଆମର ଯେଉଁ ମାନସ ମନଶ୍ଚେତନା ବାସ କରେ ତାହା ବିଭାଜିତ କାଳର ଅନ୍ତର୍ଗତ ହୁଏ, ଆମେ ଯେଉଁଠି ବସିଛୁ ଠିକ ଅଛି, କିନ୍ତୁ ହଉଛି କ'ଣ, ଏଇଟା ହଉଛି ସୀମିତ ହେଇଯାଇଛି, ଘରେ ଥିଲା ବର୍ତ୍ତମାନ ସବୁ କ'ଣ କରୁଛି ଭିନ୍ନ ହେଇଯାଇଛି, ଗୋଟିଏ ଜାଗାରେ ରୋଷେଇ ହଉଥିଲା ବର୍ତ୍ତମାନ 5 ଜାଗାରେ ରୋଷେଇ ହଉଛି, ତାହେଲେ ଭାଙ୍ଗିଯିବ ସୀମିତ ବିଭେଦତା ଯେତେବେଳେ ଅଲଗା ହେଇଯିବ, ଯେତେବେଳେ ଏଇ ଯେଉଁ ଗୁଣଧର୍ମ ଏଇ ଯେଉଁ ଇଗୋଟା ହେଲା ଭାଙ୍ଗିଗଲା, ସୀମିତତାଟା ନଷ୍ଟ ହେଇଗଲା, ଆଉ ଯେତେବେଳେ କ'ଣ ହବ ନା, ସେଇ ଯେଉଁ କାଳ ମଧ୍ୟରେ ଯେଉଁ ମନଚେତନା ମନଚେତନା ନେଇକି ଆମେ ବାସ କରୁଥିଲୁ, ମନ ହଉଛି ସୀମିତ, ମନଟା ଅସୀମିତ ହେଇଗଲାଣି, କାଳଟା ଧୀରେ ଧୀରେ ଯେତେବେଳେ ଉପରକୁ ଉଠିବା ଆରମ୍ଭ କରିବନି, ସେତେବେଳେ କ'ଣ କରିବ ତା କହୁଛନ୍ତି ନା, ତାହା ବିଭାଜିତ ବିଭାଜିତ କାଳର ଅନ୍ତର୍ଗତ ହେଇଛି ସୀମିତ ଚେତନାଟା, ଭାଙ୍ଗିଗଲା ପରେ ଆପଣ ଆପଣଙ୍କ ଘରେ ସୀମିତ ଭିତରେ ଅଛି, ଯେତେବେଳେ ସେ ଭାଙ୍ଗିଗଲା ଯେତେବେଳେ ସେ ଯେଉଁ ଗେଟ୍କୁ ତିଆରି କରିଥିଲେ ବୋଲି ସୀମିତ ଭିତରେ ଜାକି ଜକି ହେଇକି ରହୁଥିଲେ, ବର୍ତ୍ତମାନ ସବୁ ଭାସିଗଲା, ମନ ମିଳିଗଲା, ହୃଦୟ ମିଳିଗଲା, ତେଣୁ କ'ଣ କରିବ, ସେ ଯେଉଁ ସୀମିତ କାଳକୁ ବାହାରି ଚାଲିଗଲେ, ମୂଳ ରୂପରେ କାଳ ହେଲା କ'ଣ ହେଉଛନ୍ତି, ଚିତ୍ ଶକ୍ତିର ଏକ ବିଭାବ, ଏ ଯେଉଁ କାଳ ବୋଲିକରି କହୁଛନ୍ତି ସେ ହେଉଛି ଚିତ୍ ଶକ୍ତିର ବିଭାବ, ପରମଙ୍କର କାଳାତୀତ ଚେତନାରେ ସେଇ ସତ୍ୟ ଚେତନା ରୂପଗ୍ରହଣ କରିବା କରି ନେଇଥାଏ, ସେଇ ଯେଉଁ କାଳାତୀତ ଚେତନା ଭିତରେ ଯେଉଁ ସତ୍ୟ କାଳାତୀତ ହେଉଛି କ'ଣ ପୁଣି କାଳ ଭିତରକୁ ଆସୁଛନ୍ତି, ତାହା ମଧ୍ୟ କାଳ ଭିତରେ ସେଇ ଅନେକ ବାଧାର ବାଧା ବିଘ୍ନର ସମ୍ମୁଖୀନ ହେଉଛି, ଧର ଭଗବାନ ସେତେବେଳେ ସେଠି ଥିଲେ କିଛି ଅସୁବିଧା ହେଉନଥିଲା, ଯେତେବେଳେ ଧୀରେ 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 କାଳ ମଧ୍ୟକୁ ଆସିଲେ, କାଳ ଭିତରେ ବସିକି ପହଞ୍ଚିଲା ବେଳକୁ ଡିଭିଜନ ସୃଷ୍ଟି ହେଲା, ସୀମିତ ସୀମିତତା ତିଆରି ହେଲା, ଗୋଟେ ସଂକ୍ଷିପ୍ତତା ଭିତରେ ରହିଲେ, ତେଣୁ ସେଇ ସବୁ ଜିନିଷ ଟିକେ ସମ୍ମୁଖୀନ ହେଇକରି ଧୀର ମନ୍ଥର ବେଗରେ ଗତି କଲା, ଯେମିତି କହିଲେ ନା ଘରେ ଯଦି କ'ଣ ଗାଈ କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, କଳି ଯଦି କରି ବସିବ ଘରେ ଥିବ ଗାଈ, ଘରେ ଥିବ ଭାଇ ଯଦି କଳି କରିବ ତାହେଲେ ଭାଇ ଥିବ, କ୍ଷୀର ଯଦି ହେଲେ ଘରେ ଗାଈ ଥିବା ଦରକାର, ତେଣୁ ଏଇ ଯେଉଁ ଜିନିଷକୁ ନେଇକରି ତାହେଲେ ସଂକ୍ଷିପ୍ତତା ଯେତେବେଳେ ବିକ୍ଷିପ୍ତତା ହେଲା ବିଶାଳ ହେବାକୁ ଆରମ୍ଭ କଲା, ସେତେବେଳେ କ'ଣ ହେବ, ଧୀରେ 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 ସଂକ୍ଷିପ୍ତ ହେଇଯାଇଥିଲେ, ଆପଣଙ୍କ ଆଗରେ ଅନେକ ବାଧା ବନ୍ଧନ ଆସୁଥିଲା, ବର୍ତ୍ତମାନ ସେଇ ଯେଉଁ ଅତୀତ ଓ ଭବିଷ୍ୟତର ସେଇ ଯେଉଁ ଉଚ୍ଚତର ଚେତନାରେ ଏକ ପ୍ରବାହ ରଖାଯିବ, ଯେଉଁ ସଂକ୍ଷିପ୍ତତା ଥିଲା ବର୍ତ୍ତମାନରେ ସେ ଚେଞ୍ଜ ହେବା ପାଇଁ ଚାହୁଁଛି, ସେ ଭବିଷ୍ୟତ ଆଡ଼କୁ ଯାଉଛି, ସେ ପ୍ରବାହ ଚାଲିଛି, ସେ ପ୍ରବାହଟା ଧୀରେ ଧୀରେ ଆଉ ଏ ସଂକ୍ଷିପ୍ତ ପ୍ରବାହ ନୁହେଁ, ଧୀରେ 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 ପ୍ରବାହଟା ବଢି ବଢି ଚାଲିଛି, ଏବଂ ସେହି ଯେଉଁ ଅବିଚଳିତ କାଳ ମଧ୍ୟରେ ଏକ ଶାଶ୍ୱତ ବର୍ତ୍ତମାନର ଅବିଚ୍ଛିନ୍ନ ସ୍ଥିତି ବର୍ତ୍ତମାନ ବହୁଛି, ଯେଉଁ ଅତୀତଟା ଚାଲିଗଲେ ଅତୀତ ଥିଲା ଫେରିବ ନାହିଁ, କିନ୍ତୁ ତା ଭିତରେ କ'ଣ ଥିଲା, ଗୋଟେ ଶାଶ୍ୱତ ବର୍ତ୍ତମାନ ଥିଲା, ଅତୀତ ଆମେ ଦେଖିଛୁ ସମୟକୁ ଆମେ 3 ଭାଗରେ ବିଭକ୍ତ କରୁଛୁ, ଗୋଟେ ଭବିଷ୍ୟତ, ଗୋଟେ ବର୍ତ୍ତମାନ, ଗୋଟେ ଅତୀତ, ଯେଉଁ ଅତୀତ ମାନେ ଯେଉଁଟା ଫେରିଲାଣି ଫେରିପାରିବନି, କିନ୍ତୁ ତା ଭିତରେ ଗୋଟିଏ ଜିନିଷ ଥିଲା କ'ଣ, ଏଇ ଯେଉଁ ଅବିଭାଜିତ ଯେତେବେଳେ ବିଭାଜିତ ନ ହୋଇଥିଲା ସେଇ କାଳ ମଧ୍ୟରେ ଏକ ଶାଶ୍ୱତ ବର୍ତ୍ତମାନର ଅବିଚ୍ଛିନ୍ନ ସ୍ଥିତି,
ସେଇ ଯୋଉ ଜିନିଷଟା ରହିଥିଲା ତାକୁ ଆମେ ଭାଙ୍ଗି ଦେଲା ପରେ ଆମେ ତାକୁ ଭିନ୍ନ ରୂପରେ ଦେଖିଲୁ। ଯେପର୍ଯ୍ୟନ୍ତ ଆପଣ ଗୋଟିଏ ମାଆର ତିନି ଦି ଭାଇ ଦି ପୁଅ ହେଇକି ରହିଥିଲେ ସେପର୍ଯ୍ୟନ୍ତ ଖାଉଥିଲେ, ମୁଁ ମୋ ପ୍ୟାଣ୍ଟ ସିଏ ପିନ୍ଧିବ ତା ସାଙ୍ଗରେ, ମୁଁ ଖାଇଦେବି ମୁଁ ଖାଇଦେବି, ମୁଁ ଯଦି ତା ପଇସା ଖର୍ଚ୍ଚ କରିଦେଇଛି ସିଏ ମୋତେ କିଛି କହିବନା, କିନ୍ତୁ ଅଲଗା ଅଲଗା ହେଇଗଲେ ତାପରେ ହଜାରେ ଆଧା ଦୁର୍ଘଟଣା ଆସିକରି ଡିଗ୍ରେଡେସନ ହେଇଗଲା କନସିଷ୍ଟେନ୍ସିର। ତେଣୁ ଏହି ସମୟରେ କଣ ହଉଛି, ପରମ ପ୍ରଭୁଙ୍କର କାଳାତୀତ ଶାଶ୍ୱତମ କାଳ ଶାଶ୍ୱତତା କ୍ରମେ କ୍ରମେ କଣ କରିବ ନା ମର୍ତ୍ତ୍ୟ କାଳକୁ ସ୍ପର୍ଶ କରିବା ଆରମ୍ଭ କରିବ। ଧୀରେ ଧୀରେ ଆସୁଛନ୍ତି, ଯୋଉ କହିଲି କଣ ଉପରୁ ଯାଉଛନ୍ତି ବା ଉପରେ ମାନେ ଉପରୁ ଯୋଉଟା ଖସି ଆସୁଛି ଯୋଉ ଶାଶ୍ୱତତା, ସିଏ କଣ କରିବ ନା ତଳେ ଯୋଉଟା ଆସିକି ତାକୁ କଣ କରିବ ଧୀରେ ଧୀରେ ସ୍ପର୍ଶ କରିବା ଆରମ୍ଭ, ସ୍ପର୍ଶ କରିବାର ସେ ନଇଁ ଆସୁଛି, ତ ସେ ଥରେ ଉପରେ ରହିଥାନ୍ତା, ସେ ଧୀରେ ଧୀରେ ଆଉ କେତେ ଯୁଗ ଚାଲିବ। ଇଏ ଯଦି ଉପରକୁ ଉଠି ଯାଉଥିବ ସେ ଯୁଗର ସ୍ପର୍ଶ ପାଇଗଲା, ଯଦି ସେଇଠି ଥିବ ତଥାପି ମଧ୍ୟ ଟିକେ ଡେରି ହେଉ, ସିଏ ଆସିକି ତାକୁ ସ୍ପର୍ଶ କରିବା ଆରମ୍ଭ କରିବ ଏବଂ କାଳର ବାଧାକୁ ଅତିକ୍ରମ କରି ତାହାର ଏକ ଯୁଗପଥ କଣ କରିବ, ସମଗ୍ରତା ଭିତରେ କଣ କରିବ ନା ଉନ୍ନୀତ ହେଇଯିବ, ଇଣ୍ଟିଗ୍ରିଟି ଭିତରକୁ ବାହାରିଯିବ। କେମିତି ହବ, ନିଜେ କିଛି କରିପାରିବ ନା, କାଳାତୀତ ଶାଶ୍ୱତତା କ୍ରମେ କ୍ରମେ ମର୍ତ୍ତ୍ୟ କାଳ ମଧ୍ୟକୁ ସ୍ପର୍ଶ ଲାଭ କରିବ, ଯେତେବେଳେ ଛୁଇଁ ଦେଲା ପରେ ଚେଞ୍ଜ ହବ କଣ, ଆମର କାଳର ବାଧାକୁ ଅତିକ୍ରମ କରିବ, ଯୋଉ କାଳର ଆମେ ଯୋଉ ସଂକ୍ଷିପ୍ତତା ଭିତରେ ରହିଛି ତା ଭିତରେ ସ୍ପର୍ଶ ଉପର ସ୍ପର୍ଶ ମିଳିଗଲା ପରେ ତାକୁ ଅତିକ୍ରମ କରିବ ଏବଂ ଯୁଗପଥ ଏକ ସମଗ୍ରତା ମଧ୍ୟକୁ ଉନ୍ନୀତ ହେଇଯିବ। ଯେତେବେଳେ ତାକୁ ସ୍ପର୍ଶ କରିବ ସିଏ ଆଉ ଏଠି ରହିବାକୁ ଚାହିଁବନି, ସିଏ ମଧ୍ୟ ଚାହିଁବ ମୁଁ ଉଡ଼ିବା ଆରମ୍ଭ କରିବି, ଡେନା ଲାଗିଲେ ଯେମିତି ଉଡ଼ିବା ଆରମ୍ଭ କରିବି, ଯେପର୍ଯ୍ୟନ୍ତ ଥିଲେ ଥିଲେ ତାହାର ଆଲୁଅ ଦେଖିଲେ ବର୍ତ୍ତମାନ ଏକ୍ସପ୍ଲୋର କରିବେ, ତେଣୁ ସିଏ କଣ କରିବ ସେଇଠୁ ତା ଭିତରକୁ ଲିଫ୍ଟ ହେଇକି ଚାଲିଯିବାକୁ, ଯୁଗପଥ ସେଇ ସମଗ୍ରତା ଭିତରକୁ ବର୍ତ୍ତମାନ ଇଣ୍ଡିଭିଜୁଆଲ ହେଇକି ରହିଥିଲା ସଂକ୍ଷିପ୍ତତା ଭିତରେ ତାକୁ ଧୀରେ ଧୀରେ ଉଠୁଛି। ସେତେବେଳେ ଶାଶ୍ୱତଙ୍କର ଯୋଜନା କଣ ହଉଛି, ଆମ ଆଗରେ ସ୍ପଷ୍ଟ ହବା ଆରମ୍ଭ ହବ, ଏଇଥିପାଇଁ ତୁ ଆସିଥିଲୁ, ଦିସ୍ ଇଜ୍ ୟୋର ମିଶନ, ଦିସ୍ ଇଜ୍ ୟୋର ଭିଜନ, ଦିସ୍ ଇଜ୍ ଦ କଣ ହଉଛନ୍ତି ପର୍ପସ୍ ଅଫ୍ ୟୋର କଣ ହଉଛନ୍ତି ବର୍ଥ, ଯୋଉ ଆସିବାର ଆଗମନର ଏଇ ହଉଛି ଉଦ୍ଦେଶ୍ୟ। ଦୁଇ ଚାରି ଲାଇନ୍ ଆଉ ଆଗକୁ ଦେଖିବା କଣ ଲେଖୁଛନ୍ତି ଶ୍ରୀ ଅରବିନ୍ଦ, ହ୍ୱେନ୍ ମ୍ୟାନ୍ ରିଚେସ୍ ଏ ସଫିସିଏଣ୍ଟ ଡିଗ୍ରୀ ଅଫ୍ ଇଭଲ୍ୟୁସନ୍, ସାଧାରଣ ସ୍ତରରେ କୁହନ୍ତି ଏସବୁ ଜିନିଷ ସାଧାରଣ ମୁଣ୍ଡକୁ ପଶିବ ନାହିଁ, ସେସବୁ ବୁଝିବେ ନାହିଁ। ସେଥିପାଇଁ ଆମକୁ ଯେତେବେଳେ କହୁଛନ୍ତି ଆଜ୍ଞା ଆପଣଙ୍କ ଗ୍ରୁପ୍ ସହିତ ଅଧିକାଂଶ ସମୟରେ ଆପଣ କ୍ଲାସ୍ ଆରମ୍ଭ କରୁଛନ୍ତି, ଯୋଡ଼ାଏ ଯୋଡ଼ାଏ ତିନିଟା ମୋବାଇଲ ମଧ୍ୟ ଆମେ ଲକ୍ଷ୍ୟ ଦେଇକରି କ୍ଲାସ୍ କରୁଛନ୍ତି, କରିବାର କାରଣ ହଉଛି କ'ଣ, ଆପଣ ଯୋଉ ଚେତନାରେ ଅଛନ୍ତି ଯୋଉଥିରେ ଅଛନ୍ତି ସିଏ ହୁଏତ ବୋଲି ରଖୁଛି ମୁଁ, ତାହାକୁ ଆମେ ଏସବୁ ଜିନିଷ କମେଣ୍ଟ ଦେବା ଠିକ ନୁହଁ। ତେଣୁ ୟାକୁ ଦେଖିବା ପାଇଁ ଧରିବା ପାଇଁ କଷ୍ଟ, ୟାକୁ ଧରିବା ପାଇଁ କଷ୍ଟ, କାରଣ ସିଏ ସବୁ ତାଙ୍କ ଚେତନାରେ ସେ ଯାହା ବୁଝୁଛନ୍ତି ସିଏ ହଉଥିବେ, କିନ୍ତୁ ଆପଣ ବୁଝନ୍ତୁ ବା ନ ବୁଝନ୍ତୁ ଆପଣ ଗୋଟେ ପ୍ରକାର ଅଲଗା ପ୍ରକାର ଚେତନାକୁ ହୁଏତ ଗଲେଣି, ସେଥିପାଇଁ କ'ଣ କରୁଛନ୍ତି ଧୀରେ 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 ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯାଉଛନ୍ତି। ତେଣୁ ମୂଳରୁ ଯିଏ ନ ଯାଇଛି ତାକୁ ଯଦି ମାନେ ଦେଖିକି ନେଇ ପାଞ୍ଚ ଷ୍ଟେପ୍ ନେଇଗଲେ ସେ ବାଉଳା ହେଇଯିବ। ଏଠି ସେ କଥା କହୁଛନ୍ତି ଯେତେବେଳେ ମଣିଷ ନିଜର ସଫିସିଏଣ୍ଟ ଡିଗ୍ରୀ ଅଫ୍ ଇଭଲ୍ୟୁସନରେ ପହଞ୍ଚିବ, ଯୋଉ ବିବର୍ତ୍ତନର ଗୋଟେ ଧାରାରେ ଗୋଟେ ସ୍ତରରେ ଯାଇକି ପହଞ୍ଚିବ, ସେତେବେଳେ ହ୍ୟୁମାନ୍ ନେଚର୍ ଇଜ୍ ରେଡି ଟୁ ପାସ୍ ଇନ୍ ଟୁ ଦ ଡିଭାଇନ୍, ସେତେବେଳେ ମଣିଷର ପ୍ରକୃତି କ'ଣ କରିବ ନା ଡିଭାଇନ୍ ପ୍ରକୃତି ଦିବ୍ୟ ପ୍ରକୃତି ବାଡ଼କୁ ଯିବା ପାଇଁ କ'ଣ କରିବ ନା ପ୍ରସ୍ତୁତ ହେଇଯିବ। ଦ କ୍ରିଏଟର୍ ସେଲ୍ଫ ଇଜ୍ ୱାର୍କ ଥ୍ରୁ କ'ଣ କହୁଛନ୍ତି ଯାହାକୁ ଥ୍ରୁ ଦ ରିଭର୍ସ ରିଭୁସ୍, ତେଣୁ ସେତେବେଳେ ଭଗବାନ ଆସିବେ ଏଇ ଜିନିଷ କାମ କରିବା ପାଇଁ। ଭଗବାନ ଏଠି ମଧ୍ୟ କାମ କରିଥିଲେ, ମା ପେଟରେ ଥିଲା ପୂର୍ବରୁ ମଧ୍ୟ ସେ ଆମକୁ ପଠାଇଥିଲେ, ମା ପେଟରେ ମଧ୍ୟ କାମ କରୁଥିଲେ, ବାହାରକୁ ଆସିଲା ବେଳକୁ କାମ କରୁଛନ୍ତି, ବଡ଼ ହେଲା ବେଳକୁ ସେଇଆ, ଆମେ ଯେତେବେଳେ ବଢି ଯାଉଛୁ ଦାୟିତ୍ୱ ନେଉଛୁ ସେତେବେଳେ ମଧ୍ୟ ସେଇଆ, ଭଗବାନ ଆମର ଆମରି ଭିତରେ ଅଛନ୍ତି ଆମକୁ ସବୁବେଳେ ଗାଇଡ୍ କରିକି ନେଉଛ, ଯାହା କୁହନ୍ତି ଡିଭାଇନ୍ ଆର୍ଟିସାନ୍ ଅଫ୍ ଦ ଇମୋର୍ଟାଲିଟି, ସିଏ ସେତେବେଳେ କ'ଣ କରିବେ ନା ତାର ପରବର୍ତ୍ତୀ ଅବସ୍ଥାରେ ଛାଞ୍ଚ କରି ଛାଞ୍ଚଟାରେ ଆମକୁ ଗଢ଼ିକି ତାକୁ ଦେବାକୁ ଚେଷ୍ଟା କରିବେ। ହୁ ସେପରେଟ୍ ଆଣ୍ଡ ଦ ରିକନଷ୍ଟିଚ୍ୟୁଟ୍ ଦ ଏଲିମେଣ୍ଟ ଅଫ୍ ହିଜ୍ ହ୍ୟୁମାନିଟି ଇନ୍ ଟୁ ଦ ଡିଭାଇନ୍ ହୋଲ୍, ଯୋଉ କହୁଛନ୍ତି ଯୋଉ ଆର୍ଟିସାନ୍ ଅଫ୍ ଦ ଇମୋର୍ଟାଲିଟି ସିଏ କ'ଣ କରୁଛନ୍ତି, ହୁ ସେପରେଟ୍ ଆଣ୍ଡ ରିକନଷ୍ଟିଚ୍ୟୁଟ୍ ଅଲଗା କରି ରଖିଛନ୍ତି, ପୁନର୍ବାର ତାକୁ ପୁନର୍ନିର୍ମିତ କରୁଛନ୍ତି, ଦ ଏଲିମେଣ୍ଟସ୍ ଅଫ୍ ହ୍ୟୁମାନିଟି, ହ୍ୟୁମାନିଟିର ଯେତେ ଏଲିମେଣ୍ଟକୁ ସେ ସେପାରେଟ୍ କରି ରଖୁଛନ୍ତି ତାକୁ ରିକନଷ୍ଟିଚ୍ୟୁଟ୍ କରୁଛନ୍ତି। ବର୍ତ୍ତମାନ କାହା କୋଉ ପର୍ଯ୍ୟନ୍ତ ସେ ରିକନଷ୍ଟିଚ୍ୟୁଟ୍ କରିବେ, ସେପାରେଟ୍ କରି ରଖିଥିଲେ, ବର୍ତ୍ତମାନ ତାକୁ ଗଢ଼ୁଛନ୍ତି କୋଉଠି ନା ଡିଭାଇନ୍ ହୋଲ୍, ସେଇ ଯୋଉ ପରିପୂର୍ଣ୍ଣ ଦିବ୍ୟତା ଆଡ଼କୁ ନେଉଛନ୍ତି। ଆମେ ଗିଭ୍ ଇଟ୍ ଏ ଫର୍ମ, ରୂପ ମଧ୍ୟ ଦେଉଛନ୍ତି, ଆଣ୍ଡ ଷ୍ଟାମ୍ପ ଦ୍ୟାଟ୍ ଟର୍ନ ଷ୍ଟାମ୍ପ ତାକୁ ମଧ୍ୟ କରୁଛନ୍ତି, ଷ୍ଟାମ୍ପିଂ କରୁଛନ୍ତି, ଯାହାଦ୍ୱାରା ମଣିଷ କ'ଣ କରିବ ସେଇ ଦେବତ୍ୱ ଲାଭ କରିବ, ବିକମ୍ ଦ ଗଡ୍, ଟର୍ନ ଇନ୍ ଟୁ ଦ ଗଡ୍, ଟର୍ନ ମ୍ୟାନ୍ ଇନ୍ ଟୁ ଦ ଗଡ୍, ମଣିଷକୁ ଦେବତାରେ ପହଞ୍ଚିବା ପାଇଁ ସେ ଯାହା କରିବା କଥା ସେଇ ଡିଭାଇନ୍ ଆର୍ଟିସାନ୍ ଆସିକି କରୁଛନ୍ତି। ଇନ୍ ଦ ପ୍ରୋସେସ୍ ଅଫ୍ ଦ ଲିମିଟେଡ୍ ମାଇଣ୍ଡ, ଏଇ ଯୋଉ ମନଟା ଯେତେବେଳେ ଆରମ୍ଭ ହୋଇଥିଲା, କାରଣ ଶତାଧିକ ପ୍ରକାର ମନର ଆଲୋଚନା ଧୀରେ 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 ଆପଣ ବିଭିନ୍ନ ପର୍ଯ୍ୟାୟରେ ଶୁଣୁଛନ୍ତି, ତେଣୁ ସେଇ ଯୋଉ କହୁଛନ୍ତି ଏଇ ଯୋଉ ଲିମିଟେଡ୍ ହ୍ୟୁମାନ୍ ମାଇଣ୍ଡ, ଯୋଉ ଲିମିଟେଡ୍ ମାଇଣ୍ଡଟା ଥିଲା, ଆଣ୍ଡ ଇଟ୍ସ ଫାକଲ୍ଟିଜ୍ ଆର୍ ଅପ୍ଲିଫ୍ଟେଡ୍, ବର୍ତ୍ତମାନ ସେମାନେ ସେଠି ରହିପାରିବେନି, ପୁରା କାମ ସରିଗଲା, ଯା ବର୍ଷଟାଏ ବସିକିରି ପଢ଼ିଲୁ ପ୍ଲସ୍ ଟୁ, ଆଉ କ'ଣ ପୁଣି ଜୀବନ ସାରା ସେଠି ପଢ଼ିଥାନ୍ତୁ, ପ୍ଲସ୍ ଟୁ ପାସ୍ କରିଗଲା, ପ୍ଲସ୍ ଟିକେ ଚାଲ, ନହେଲେ ଇଞ୍ଜିନିୟରିଂ ପଢ଼ିବୁ ଚାଲ, ମେଡିକାଲ ପଢ଼ିବୁ ଚାଲ, ଡିପ୍ଲୋମା ଫାର୍ମା ପଢ଼ିବୁ ଚାଲ, ନହେଲେ ଚାକିରି କରିବୁ ଯା, କ'ଣ କରିବୁ ଗୋଟେ କ'ଣ କରିବୁ, ଟ୍ରେନିଂ ନେବୁ କ'ଣ କରିବୁ ଯା, ଏଠି ବସିପାରିବୁ ନା। ତେଣୁ ଏଇ ଯୋଉ ଲିମିଟେଡ୍ ମାଇଣ୍ଡଟା ବର୍ତ୍ତମାନ କ'ଣ ହେଉଛି ନା ଅପ୍ଲିଫ୍ଟେଡ୍ ଟୁ ଦ ଲାର୍ଜର ଆଣ୍ଡ ଟୁ ୟର୍ ଫର୍ମ, ଦ
ଟର୍ମ ଲାର୍ଜର ବିଶାଳ ହେଇଯାଉଛି ଏବଂ ତାର ଯୋଉ ବାସ୍ତବତା ଆଡକୁ ଯାଉଛି। ଗୋଟାଏ ଦିନରେ ହବ କ'ଣ? ଗୋଟେ ଦିନରେ ହେଇଯାଉ, କେତେ ଯୁଗ କେତେ ଜନ୍ମ ଧରି ଆପଣ ଆସିକିରି ଏଇ ଜାଗାରେ ପହଞ୍ଚିଲେଣି, ସେ କ'ଣ ଗୋଟାଏ ଦିନରେ ହେଇଯାଉଛି? ତେଣୁ ଯୋଉଟାକି ଅନବାଉଣ୍ଡେଡ ଅନବାଉଣ୍ଡେଡ ଟ୍ରୁଥ କନସିୟସନେସ, ଦେବତା ହେବେ, ଲାର୍ଜର କୁ ଯିବେ, ଟ୍ରୁୟର ଟର୍ମ ଭିତରକୁ ଯିବେ, ରିଫର୍ମ ହେବେ, ଆଉ ଯେତେବେଳେ ହେବେ ଯୋଉ ବାଉଣ୍ଡେଡ ଥିବେ, ଅନବାଉଣ୍ଡେଡ ହେଇକରି କ'ଣ କହିଲେ ଟ୍ରୁଥ କନସିୟସନେସ କୁ ପ୍ରାପ୍ତ କରିବେ, ହୁଇଚ୍ ଇଜ ଆବଭ୍ ଦ କସ୍ମିକ ଗ୍ରହ। ଏ ଯୋଉ ଜାଗତିକ ମହାଜାଗତିକ ଯୋଉ ଅଜ୍ଞାନିଶା ତମିଶ୍ରା ତାକୁ ସେମାନେ ଧରିପାରନ୍ତି, ତାକୁ କ'ଣ କରିବେ ଅତିକ୍ରମ କରିଯିବେ। ଦ ୱାର୍କିଂ ଅଫ୍ ଦ ଟାଇମ୍, କାଳର ଯୋଉ କ୍ରିୟା କ୍ରିୟାଧାରା ୱାର୍କିଂ ଅଫ୍ ଦ ଟାଇମ୍ ଅଣ୍ଡର ଗୋଇ ରାପିଡ୍ ଚେଞ୍ଜ, ଆଉ ଧୀରେ ଧୀରେ ଯିବ ନାହିଁ। ନେତର ସାଲ୍ ଓଭର ଲିଭ୍ ଦ ମୋର୍ଟାଲ ଷ୍ଟେପ୍, ମା ଆସି ସାରିଲା ପରେ ସେ କହୁଥିଲା ଯେଉଁ ଧୀରେ ଧୀରେ ଧୀରେ, ହଁ ଦେଖିବା ଆଜି ନହେଲେ କାଲି, ତାକୁ ଓଭର ଲିଭ୍ କରିଯାଉଛି, ଡେଇଁକିରି ପଳେଇ ଯାଉଛନ୍ତି। ବର୍ତ୍ତମାନ ସେଇଭଳିଆ କ'ଣ କରିବ? ଆପଣଙ୍କ ଭିତରେ ଏଇସବୁ ଜିନିଷ ଡେଭଲପ୍ କରିଗଲା ପରେ ଅଣ୍ଡର ଗୋଏ ରାପିଡ୍ ଚେଞ୍ଜ କାଳ ଭିତରେ ୱିଥ୍ ଦ ଓପନିଂ ଅଫ୍ ଦ କନସିୟସନେସ୍, ଚେତନାଟା ଆସିବ, ଓପନ୍ ହେଇଯିବ, କାମଟା ଖୁବ୍ ଜୋର ହବ, ତ୍ୱରାନ୍ୱିତ ହବ, ଇନଫ୍ଲକ୍ସ ଅଫ୍ ଦ ଇଟର୍ନାଲ ଆପଣଙ୍କ ଭିତରେ କ'ଣ ହବ? ଓପନିଂ ଅଫ୍ କନସିୟସନେସ୍ ଖୋଲିଯିବ, କେଉଁଠିକୁ ଖୋଲିବ? ଟୁ ଦ ଇନଫ୍ଲକ୍ସ ଅଫ୍ ଦ ଇଟର୍ନାଲ, ଶାଶ୍ୱତଙ୍କର ଯୋଉ ଇନ୍ଫ୍ଲୋ ହେଉଛି, ଯୋଉ ଉପରୁ ସେ ତଳକୁ ଆସୁଛନ୍ତି, ତା ଏରିଆକୁ ଖୋଲିଦେବ, ମେଲିଦେବ ନିଜକୁ। ମୋର୍ଟାଲିଟି ବିଗିନ୍ସ ଟୁ ବି ଡିସପ୍ଲେସ୍ଡ ବାଇ ଇମୋର୍ଟାଲିଟି, ସେତେବେଳେ ଯୋଉ ମୋର୍ଟାଲିଟି ଭିତରେ ଆମେ ରହୁଛୁ ସେତେବେଳେ କ'ଣ କରିବେ? ମୋର୍ଟାଲିଟିଟାକୁ ଉଠେଇ ଦିଆଯିବ, ଯେମିତି ପୁରୁଣା ଘରଟାକୁ ଭାଙ୍ଗି ଦେଇକିରି ନୂଆ ଘର କରୁଛନ୍ତି, ସେମିତି ଏଟାକୁ ଯେମିତି ଫୋପାଡ଼ି ଦେଇକରି ପୁରୁଣା ଜିନିଷଟାକୁ ପକେଇ ଦେଇକି ଯେମିତି ଆଉ ଗୋଟେ ଡୋଷ ପିନ୍ଧିକି ଆସୁଛନ୍ତି, ସେମିତି ମୋର୍ଟାଲିଟିଟା ଡିସପ୍ଲେସ୍ ହେଇଯିବ, ତାକୁ ବଦଳେଇ ଦିଆଯିବ, କକ୍ଷଚ୍ୟୁତ କରିଦିଅ, ଚେଞ୍ଜ କରିଦିଆଯିବ, କୋଉଠିକି ସ୍ତର ହେଉଛି କ'ଣ ନା ଇମୋର୍ଟାଲିଟି ଭିତରକୁ ଯିବେ। ସେଇଥିପାଇଁ ସେ ମଣିଷ ଫର୍ମରେ ସେ ଆମରି ଭିତରେ ଏଠି ରହିଛନ୍ତି। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।